ତମ ଆଭାସୀ ଅଧିବେଶନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓ ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ ଟିକେ ସଂକ୍ଷିପ୍ତ ସୂଚନା ଦେବି, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହବ। ତେଣୁ ଆଜିର କାର୍ଯ୍ୟକ୍ରମ ଆମେ ଦୁଇ ଭାଗ କରିଛୁ। ପ୍ରଥମ ଭାଗରେ ଆମର ସଦସ୍ୟ ଶ୍ରୀ ସହଦେବ ଜୟସିଂହ ମହାଶୟଙ୍କୁ ସମ୍ମାନିତ କରାଯିବ ଏବଂ ଦ୍ୱିତୀୟ ପର୍ବରେ ଆମର ଆଲୋଚନା ହବ। ଆଜିର ଯୋଉ ଆଲୋଚ୍ୟ ବିଷୟ, ବରିଷ୍ଠ ନାଗରିକ ଓ ପିତାମାତାଙ୍କ ଭରଣ ପୋଷଣ। ତେଣୁ କାର୍ଯ୍ୟସୂଚୀ ଏ ଅନୁସାରେ ଯିବ ଯେ ପ୍ରଥମେ ଶ୍ରୀଯୁକ୍ତ ସହଦେବ ଜୟସିଂହଙ୍କୁ ସମ୍ମାନିତ କରାଯିବ। ସମ୍ମାନିତ କରିବେ ଆମର ଅତି ବରିଷ୍ଠ ସଦସ୍ୟ, ବଡ଼ ଭାଇ, ପ୍ରଜ୍ଞା ପୁରୁଷ ଶ୍ରୀ ବିଜୟ ଦାସ। ତାପରେ ଶ୍ରୀଯୁକ୍ତ ଜୟସିଂହ କିଛି ସଂକ୍ଷିପ୍ତ ବକ୍ତବ୍ୟ ରଖିବେ ଏବଂ ତାପରେ ଆମର ଆଲୋଚନା ବିଷୟକୁ ଯିବା। ଆଉ ଯିବା ପୂର୍ବରୁ ଆମର ଆଜିର ଯେ ସଞ୍ଚାଳକ ଅଛନ୍ତି, ଶ୍ରୀ ପ୍ରମୋଦ କୁମାର ପଟ୍ଟନାୟକ, କିଛି ପ୍ରାକ୍ କଥନ ଦେବେ। ତାପରେ ଆଜିର ଯୋଉ ବିଷୟ, ବରିଷ୍ଠ ନାଗରିକ ଓ ପିତାମାତାଙ୍କ ଭରଣ ପୋଷଣ ଉପରେ ଆମର ଆଜିର ପ୍ରବକ୍ତା ଶ୍ରୀ ଯୁଗଳ କିଶୋର ସାହୁଙ୍କ ଠାରୁ ଆମେ ଶୁଣିବା। ନିକଟ ଅତୀତରେ ଆମେ ଇଚ୍ଛାପତ୍ର ଉପରେ ତାଙ୍କଠାରୁ ମଧ୍ୟ ଶୁଣିଥିଲେ, ସମସ୍ତେ ତାକୁ ପସନ୍ଦ କରିଥିଲେ। ତେଣୁ ଏ ବିଷୟ ଯୋଉଟା କି ଆମ ସମସ୍ତଙ୍କ ପକ୍ଷରେ ଜାଣିବା ଦରକାର, ସେଇ ହିସାବରେ ଆମେ ସାରଙ୍କୁ ମଧ୍ୟ ଅନୁରୋଧ କରିଥିଲୁ। ସେ ଆମର ଅନୁରୋଧ ରକ୍ଷା କରିକି ଆସିଛନ୍ତି ଆଉ ଆମେ ତାଙ୍କୁ ଶୁଣିବା। ଆଉ ତାପରେ ଗୋଟେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବି ରହିଛି। ଆଉ ଯାହା କିଛି ମନକୁ ପ୍ରଶ୍ନ ଆସୁଛି, ଆଉ ପ୍ରଶ୍ନ ବି ଆସିବା ବି ସ୍ୱାଭାବିକ, ସେଗୁଡ଼ିକ ଦୟାକରି ଯଦି ଚାଟ୍ ବକ୍ସରେ ଲେଖିବେ, ତାହେଲେ ସେଟା ଆମକୁ ସୁବିଧା ହେବ। ଆଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରେ ଭଉଣୀ ସୁଦେଷ୍ଣା ଦାସ ଧନ୍ୟବାଦ ଅର୍ପଣ କରିବେ ଏବଂ ତାପରେ ଆଜିର ଏ ଆଭାସୀ ଅଧିବେଶନ ଶେଷ ହେବ। ଇଏ ହେଉଛି ଆଜିର ସଂକ୍ଷେପରେ ଆଜିର କାର୍ଯ୍ୟସୂଚୀ। ମୁଁ ଆଉ ସମୟ ନେବିନି। ଏବେ ଅନୁରୋଧ କରୁଛି, ବର୍ତ୍ତମାନ ଆମର ଭାଇ, ବଡ଼ ଭାଇ ଶ୍ରୀ ବିଜୟ ଦାସ ମହାଶୟଙ୍କୁ, ଆଜିର ଆମର ଯିଏ ସମ୍ମାନିତ ବ୍ୟକ୍ତିତ୍ୱ ଶ୍ରୀ ସହଦେବ ଜୟସିଂହଙ୍କୁ ସେ ସମ୍ମାନିତ କରିବେ। ନିକଟ ଅତୀତରେ ସେ ସୂର୍ଯ୍ୟ ସମାଜରେ ଭୂଷିତ ହେଇଛନ୍ତି। ତାଙ୍କର ବହୁତ ସେ ଆଗରୁ ଏ ପ୍ରକାର ସମ୍ବର୍ଦ୍ଧନା ପାଇଛନ୍ତି, କିନ୍ତୁ ଆମ ତରଫରୁ ଆଜି ଆମେ ମଧ୍ୟ ତାଙ୍କୁ ସମ୍ମାନିତ କରୁଛୁ। ଆଉ ବିଜୟ ଭାଇ, ଅନୁରୋଧ କରୁଛି, ଆପଣ ମାନପତ୍ର ପଠନ ପୂର୍ବକ ଶ୍ରୀ ସହଦେବ ଜୟସିଂହ ମହାଶୟଙ୍କୁ ସମ୍ମାନିତ କରନ୍ତୁ। ସଂଯୋଗ ପରିବାରର ଉପସ୍ଥିତ ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ। ମାନପତ୍ର ଶ୍ରୀ ସହଦେବ ଜୟସିଂହ ମାନନୀୟସୁ। ଏ ମହାନୁଭବ, ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଶହୀଦ ପିଣ୍ଡିକି ବାହୁବଳେନ୍ଦ୍ର ସ୍ମୃତି କମିଟି ଦାରୁଠେଙ୍ଗ ଦ୍ୱାରା ଆପଣ ଶୌର୍ଯ୍ୟ ସମ୍ମାନରେ ଭୂଷିତ ହେବା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଓଡ଼ିଶା ପ୍ରଶାସନିକ ସେବାରେ ନିଜକୁ ସୀମିତ ନ ରଖି ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ତଥା ବିକାଶ ଦିଗରେ ଆପଣ ଜୀବନ ବ୍ୟାପୀ କାର୍ଯ୍ୟ କରି ଆସିଛନ୍ତି। ଉତ୍କଳର ବୀର ପୁରୁଷ ମାନଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ଓ ଉତ୍ତର ପିଢ଼ିକୁ ସେମାନଙ୍କ ଆଦର୍ଶରେ ଅନୁପ୍ରେରିତ କରିବା ଆପଣଙ୍କ ପାଇଁ ନିଷ୍ଠା ପ୍ରଦାନ କରି ଆସିଛନ୍ତି, ତାହା ଉତ୍କଳ ଜନନ ପ୍ରତି ଆପଣଙ୍କର ମହାନ ଅର୍ଘ୍ୟ। ନୀଳାଚଳ ସେବା ପ୍ରତିଷ୍ଠାନ, ଗୋପୀନାଥ ଯୁବକ ସଂଘ ଆଦିର ମାର୍ଗଦର୍ଶକ ତଥା ଓଡ଼ିଶା ସମର କଳା ସଂଗଠନ ଏବଂ ନେହେରୁ ଯୁବ ପ୍ରତିଷ୍ଠାନର ସଭାପତି ରୂପେ ଯୁବ ଶକ୍ତିକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଇବାରେ ଆପଣ ଯେଉଁ ମୂଳ ଭୂମିକା ନିର୍ବାହ କରିଛନ୍ତି ଓ କରୁଛନ୍ତି, ତାହା ପ୍ରଣିଧାନ ଯୋଗ୍ୟ। ଓଡ଼ିଆ ଜାତି ପ୍ରତି ଆପଣଙ୍କ ଉତ୍ସର୍ଗୀକୃତ ସେବାକୁ ସ୍ୱୀକାର ପୂର୍ବକ ଆଜି ଆମେ ଆପଣଙ୍କୁ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆପଣଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରୁଛୁ। ଇତି ସଂଯୋଗ ପରିବାର, 16/8/22, ମଙ୍ଗଳବାର। ଜୟ ଜଗନ୍ନାଥ। ନମସ୍କାର ବିଜୟ ଭାଇ, ବହୁତ ବହୁତ ଆପଣଙ୍କ ନିକଟରେ କୃତଜ୍ଞତା ଜଣାଉଛି। ଆପଣଙ୍କର ଆଶୀର୍ବାଦ ଏପରି ରହିଥାଉ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ଦ୍ୱାରା ଜଣେ ସମ୍ମାନିତ ହେବା ଇଏ ଆମର ସଂଯୋଗ ପରିବାର ପାଇଁ ଗୋଟେ ସୌଭାଗ୍ୟ। ନାଇଁ, ନାଇଁ। ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଭାଇ ସହଦେବ ଜୟସିଂଙ୍କୁ ୟାର ଉତ୍ତରରେ ଆମ ପାଇଁ କିଛି ସନ୍ଦେଶ ରଖିବେ। ଭାଇ। ସଂଯୋଗ, ସଂଯୋଗ ଆମ ପରିବାର, ମୋ ପରିବାର ଆଉ ବିଜୟ ଭାଇ ସବୁଠୁ ଆମର ବୟୋଜ୍ୟେଷ୍ଠ, ମାନେ ବଡ ଭାଇ ହିସାବରେ ତାଙ୍କର ସେ ସମ୍ବର୍ଦ୍ଧନା ପାଠ ତ ଯେତେ ମୁକ୍ତ ନୁହେଁ, ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା, ଯୋଉ ଢଙ୍ଗରେ ସେ ମାନପତ୍ରଟି ପଢିଲେ, ଏଟା ମୋ ପାଇଁ ଜୀବନ ସାରା ମନେ ରହିବ, ଗୋଟେ ଗୌରବର ବିଷୟ। ଏଭଳି ବଡ ବଡ କଥା ସେ ଜୀବନରେ କିଛି କରାହେଇ ପାରିନି। କାହିଁକି ନା ଆମେ ମଣିଷ ଜନ୍ମ ହେବା ପରେ ଯୋଉ ମାଟିର ଆମେ ଜନ୍ମ ନେଇଛେ, ସେ ମାଟି ଆମ ମୃତ୍ୟୁ ପୂର୍ବରୁ କିଛି କରିବା ଗୋଟେ ଆବଶ୍ୟକତା ଅଛି। ତାକୁ ଅଙ୍ଗେ ଲିଭେଇ, ତାକୁ ମନେ ମନେ ଭାବି କିଛି କିଛି କାର୍ଯ୍ୟ କରାଯାଇଛି ଏବଂ ଆପଣଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଯୋଗେ ଏଇଟା ସମ୍ଭବ ହେଇଛି। ମୁଁ ଅତୀତରେ ଅନେକ କ୍ଷେତ୍ରରେ କହିଛି, ବିଭିନ୍ନ ସଭା ସମିତିରେ କହେ, ଯଦି ଆମେ ଜୀବନରେ ସବୁ କିଛି ପାଇଛେ, ମାଟିରୁ ପାଣି ପବନ ସବୁ ମାଗଣା ପାଇଛେ, କିନ୍ତୁ ଆମେ ଦେଇଛେ କଣ? ଯଦି ଆମେ ସମୀକ୍ଷା କରିବା, ଆମେ ନେଇଛେ ବହୁତ, ଦେଇଛେ କଣ? ଦେବା ଅଭିପ୍ରାୟରେ ଆମର ସଂଯୋଗର ଭାଇମାନେ ସମସ୍ତେ ଆଜି ସେଇ କାର୍ଯ୍ୟରେ ଲାଗିଛନ୍ତି। ପ୍ରତିଦିନ କାହାକୁ କଣ ସାହାଯ୍ୟ କରାଯାଇ ପାରିବ, କୋଉ ବସ୍ତିରେ କାହାକୁ ଲୁଗାପଟା ଯିବ, କୋଉ ବସ୍ତି ପିଲାଙ୍କୁ ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ଦିଆଯିବ, ଏସବୁ କାର୍ଯ୍ୟ ସଂଯୋଗର ଭାଇମାନେ ସମସ୍ତେ କରୁଛନ୍ତି। ମୁଁ ତା ଭିତରୁ ଜଣେ। ଆପଣଙ୍କ ସ୍ନେହ ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଶା କରୁଛି ଏଇଭଳି କାର୍ଯ୍ୟ ଆମେ ବଞ୍ଚେଇ ରଖିବା। ଆମ ସଂଯୋଗ ତରଫରୁ ଯାହା କାର୍ଯ୍ୟ ହେଇଛି, ମାନବ ଅଧ୍ୟୟନ କେନ୍ଦ୍ର ଯୋଉ କାର୍ଯ୍ୟକ୍ରମ ଅଛି, ବଡ ଭାଇ ସୁତାର ଭାଇ ୟାକୁ ଜୀବନ୍ୟାସ ଦେଇଥିଲେ। ଆଜି ସେ ଗୋଟେ ଛୋଟ ଗଛରୁ ଆଜି ବୃକ୍ଷ ମାନେ ବିରାଟ ବୃକ୍ଷରେ ପରିଣତ ହେବାକୁ ବସିଲାଣି। ଖୁସି ଲାଗୁଛି, ସବୁଦିନ କିଛି ନା କିଛି କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ଆଉ ତ ମୁଁ ବିଶେଷ କିଛି କହିବି ନାହିଁ। ଯୋଉ କାର୍ଯ୍ୟ ଉପରେ ମୁଁ ପାଇଥିଲି, ସେ କାର୍ଯ୍ୟ ଆପଣ ସମସ୍ତେ ଜାଣନ୍ତି। 75 ବର୍ଷର ସ୍ୱାଧୀନତା ପାଇଁ ଆମ ଦେଶ ଯୋଉ ବଳିଦାନ ଯୋଉମାନେ ଦେଇଛନ୍ତି, ସେମାନଙ୍କର ଆଦର୍ଶ, ସେମାନଙ୍କର ତ୍ୟାଗ, ସେ ମଧ୍ୟରେ ଅନେକ ମହିଳା ଅଛନ୍ତି, ଅନେକ ଭାଇ ଅଛନ୍ତି, ଯୋଉମାନେ ଆମ ପାଇଁ ଜୀବନ ତ୍ୟାଗ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ। କିନ୍ତୁ ଏଇ ସ୍ୱାଧୀନତା ଭିତରେ ଗୋଟିଏ ଜିନିଷ ଆମେ କହିବାକୁ ମୁଁ ଚାହେଁ, ଆମେ ଯୋଉ ସ୍ୱାଧୀନତା ପାଇଥିଲେ, ଗାନ୍ଧୀ କହିଥିଲେ, ରାତି 12ଟା ଯଦି ଜଣେ ଲୋକ, ଜଣେ ମହିଳା ସ୍ୱାଧୀନ ଭାବରେ ରାସ୍ତାରେ ଚାଲି ଯାଇ ପାରିଲା, ଆମେ ସେଇଦିନ ଅନୁଭବ କରିବା ଆମେ ସ୍ୱାଧୀନ। ଆମେ ଯଦି ତାକୁ ସମୀକ୍ଷା କରିବା, ଆଜି ଆମେ କୋଉ ଅବସ୍ଥାରେ ଥାଏ, ଆମେ ସେଇଠି ପହଞ୍ଚି ପାରିଛେ କି ନାହିଁ? ଯଦି ପହଞ୍ଚି ପାରିନେ, ତାହେଲେ ତାକୁ ସେଠି ପହଞ୍ଚିବା ପାଇଁ ଆମ ମାନଙ୍କର କଣ ଦାୟିତ୍ୱ, କଣ କର୍ତ୍ତବ୍ୟ, ସେଟା ଆଜି ଆଲୋଚନା କରିବାର ବିଷୟ ଅଛି, ଚିନ୍ତା କରିବାର ବିଷୟ ଅଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ସୁତାର ଭାଇ, ବିଜୟ ଭାଇ, ସଂଯୋଗର ସମସ୍ତ ଭାଇ ଭଉଣୀ ଯୋଉମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ। ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି ସହଦେବ ଭାଇ। ଆପଣ ଭଳି ଲୋକ ଆମ ସହିତ ରହିଛନ୍ତି, ଏଇଟା ଆମ ପାଇଁ ମଧ୍ୟ ଭାଗ୍ୟର ବିଷୟ। ଆଉ ଆପଣ ଯେମିତି ଯୁବଶକ୍ତିକୁ ପ୍ରୋତ୍ସାହିତ କରୁଛନ୍ତି, ଆମମାନଙ୍କ ଭିତରେ ମଧ୍ୟ ଆମକୁ ଟିକେ ସେମିତି ଯୁବ ସୁଲଭତା ଆମ ଭିତରେ ଆଣି ଦିଅନ୍ତୁ। ଆମେ ମଧ୍ୟ ବର୍ତ୍ତମାନର ଅବସ୍ଥା ବୋଲିକି ଆମେ କିଛି ପଛକୁ ଚାଲି ଯାଇକି ଆଉ କିଛି କାମ କରିନେବୁ। ଆଉ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ନମସ୍କାର। ଆଉ ଏବେ ଆସିବା ଆମର ଦ୍ୱିତୀୟ ପର୍ବକୁ। ଆଜିର ଯୋଉ ଆଲୋଚନା ପାଇଁ ବିଷୟ ରହିଛି, ବରିଷ୍ଠ ନାଗରିକ ଓ ପିତାମାତାଙ୍କ ଭରଣ ପୋଷଣ। ଆଉ ଆମର ତ ମୁଁ ଆଗରୁ କହିଛି, ତା ଉପରେ ବକ୍ତବ୍ୟ ରଖିବେ ଶ୍ରୀ ଯୁଗଳ କିଶୋର ସାହୁ ମହାଶୟ ଆଉ ସଞ୍ଚାଳନା କରିବେ ଶ୍ରୀ ପ୍ରମୋଦ କୁମାର ପଟ୍ଟନାୟକ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀ ପ୍ରମୋଦ କୁମାର ପଟ୍ଟନାୟକ ଭାଇଙ୍କୁ ଆଜିର ସଭା କାର୍ଯ୍ୟ ଆରମ୍ଭ କରିବେ। ଭାଇ। ନମସ୍କାର। ମୁଁ ଉପସ୍ଥିତ ସମସ୍ତ ସଂଯୋଗର ବରିଷ୍ଠ ନାଗରିକ ବୃନ୍ଦଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଓ ଅଭିନନ୍ଦନ ଜଣାଉଛି। ଆଜିର ଆମର ଚର୍ଚ୍ଚାର ବିଷୟ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତା ପୂର୍ବରୁ ମୁଁ ଟିକେ ସଂଯୋଗ ସମ୍ବନ୍ଧରେ ପଦେ କହିବା ପାଇଁ ଚାହିଁବି। ସଂଯୋଗ is a WhatsApp group of like-minded senior citizens. This is an initiative of MAC Group of Institution. The core value of MAC Group, founded by Dr. Haraprasanna Das, is to add value to human life through various initiatives. Manava Adhyayana Kendra, the foundation of MAC Group, has been working since 2001, covering 20 states and about 150 organizations both in public and private sector. Its associate Human Potential Development Trust is dedicated for social work. It has been providing personality development training free of charge to underprivileged school students for the last 4 years, covering nearly 700 such students by now. The objective of Sanjog is to spread happiness among senior citizens through various activities involving them, apart from sharing life enriching and informative messages. Sanjog has been organizing webinars every week by utilizing in-house talents on useful topics. ଏ ବିଷୟରେ ତ ଆମେ ଆଜି ସମସ୍ତେ ଜାଣିଛନ୍ତି ସେ ବିଷୟରେ, ତଥାପି ଆମେ ଟିକେ ପୁନରାବୃତ୍ତି କରୁ, କାରଣ ଆମର ସଂଯୋଗର କଣ କଣ କାର୍ଯ୍ୟକ୍ରମ ହଉଛି। ଆଜି ତ ଭାଇଙ୍କର 103ତମ ଆମର ୱେବିନାର। ଏ ୱେବିନାର ର ବିଷୟରେ ଆମେ ଯୁଗଳ ଭାଇଙ୍କଠୁ ଆଜି ସମସ୍ତେ ଶୁଣିବା। ଆଚ୍ଛା, ତା ପୂର୍ବରୁ ମୁଁ ଯୁଗଳ ଭାଇଙ୍କୁ ଟିକେ ସମସ୍ତଙ୍କ ଆଗରେ ଆଉ ଥରେ ଇଣ୍ଟ୍ରୋଡ୍ୟୁସ କରିବାକୁ ଚାହିଁବି। ଶ୍ରୀ ଯୁଗଳ କିଶୋର ସାହୁ ପ୍ରବକ୍ତା ମହାଶୟ ଆଇନରେ ଡିଗ୍ରୀ ପ୍ରାପ୍ତ କରି ଭାରତୀୟ ଜୀବନ ବୀମା ନିଗମର ଜଣେ ଅବସରପ୍ରାପ୍ତ ପ୍ରଥମ ପାହ୍ୟାର ଅଧିକାରୀ ଥିଲେ। ଅବସର ପରେ ସେ ଓଡ଼ିଶାର ବରିଷ୍ଠ ନାଗରିକ ସଂଘର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ ଭାବରେ 2011 ମସିହାରୁ ସାଙ୍ଗଠନିକ ଶୈଳୀ ଯୋଗୁଁ ସେ ଏତେ ବର୍ଷ ଧରି ମହାସଂଘକୁ ଚଳେଇ ଆସୁଛନ୍ତି। ଶ୍ରୀ ସାହୁ ବହୁ ସଭା ସମିତିରେ ଆଇନ ସମ୍ବନ୍ଧୀୟ ବିଷୟ ଯଥା ଇଚ୍ଛାପତ୍ର, ନାଗରିକଙ୍କ ଅଧିକାର, ସ୍ୱାସ୍ଥ୍ୟ ଇତ୍ୟାଦି ବିଷୟରେ ବକ୍ତବ୍ୟ ରଖିବା ସହ ବରିଷ୍ଠ ନାଗରିକ ମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର, ସମ୍ମିଳନୀ ଆୟୋଜନ କରୁଛନ୍ତି। ବରିଷ୍ଠ ନାଗରିକ ମାନଙ୍କ ପାଇଁ ସମସ୍ୟା ଉପରେ ବିଶେଷ କରି ଟିଭି ଚ୍ୟାନେଲରେ ଆଲୋଚନାରେ ମଧ୍ୟ ସେ ଭାଗ ନେଉଛନ୍ତି ଏବଂ ସେଥିରେ ଏଇ ସବୁ ଅଂଶଗ୍ରହଣ କରି ସେ ତାଙ୍କର ଲୋକପ୍ରିୟତା ବହୁତ ଅର୍ଜନ କରିଛନ୍ତି। ସର୍ବୋପରି ସେ ଜଣେ ସମାଜସେବୀ ଏବଂ ପ୍ରାୟ 50ଟି ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ଏଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଏହାକୁ ଆମେ ଖୁସିର ସହିତ ସମସ୍ତଙ୍କ ଭିତରେ ଏହାର ତାଙ୍କର ଉପସ୍ଥିତ ପାଇଁ ଆମେ ସମସ୍ତେ ତାଙ୍କର ଉତ୍ତରୋତ୍ତର ଉନ୍ନତି ଆମେ ଚାହିଁବା। ତେବେ ଆମର ଯୋଉ ବିଷୟଟି ଅଛି, ବରିଷ୍ଠ ନାଗରିକ ଏବଂ ସେମାନଙ୍କର ଭରଣ ପୋଷଣ ବିଷୟରେ ଜାଣିବା, ତାଙ୍କଠୁ କିଛି ଆଇନରେ ଆମକୁ କିଛି ସହାୟତା ମିଳିବ କି? ଆପଣମାନେ ତ ଜାଣୁଛନ୍ତି, ପରିଣତ ବୟସର ଇଏ ପରିଣତ ବୟସ ଗୋଟେ ବୋଝ ସ୍ୱରୂପ ପିଲାମାନଙ୍କ ପାଇଁ। ତେଣୁ ଏଇ ପିଲାମାନେ ଆଜିକାଲି ଆମର ଯୌଥ ପରିବାର ଯୋଉ ଥିଲା, ସେ ପରିବାର ତ ଆଉ ନାହିଁ। ବର୍ତ୍ତମାନ ଏକାନ୍ନବର୍ତ୍ତୀ ପରିବାର ହେଇଗଲାଣି ବା ଏକ ମାଇକ୍ରୋ ଫ୍ୟାମିଲି ବୋଲି କହୁଛନ୍ତି ଯୋଉଟାକୁ। ସେଇ ଫ୍ୟାମିଲିରେ ଆମର ବୁଢା ବୁଢୀ ହେଇଗଲା ପରେ ଆମେ ଯେତେବେଳେ ଅଚଳ ହେଇଯାଉଛନ୍ତି, ଆମକୁ ଯେଭଳି ସେବା ଯତ୍ନ ଦରକାର, ସେଥିରେ ବହୁତ ଇଏ ଦେଖାଯାଉଛି, ଯାହା ଫଳରେ ଲୋକମାନେ ବାଧ୍ୟ ହୋଇ ଏ ଯୋଉ ବୃଦ୍ଧାଶ୍ରମ ଅଥବା ଜରାଶ୍ରମ ଜରା ଇଏ ଯାଉ ଶ୍ରମକୁ ଯାଉଛନ୍ତି। ସେଥିରେ ବି ପରିଚାଳନାରେ ବହୁତ ଅଭାବ ଅସୁବିଧା ଦେଖିକି ସେମାନେ ଜୀବନଟି ଏତେ ଦୁଃଖରେ କଟାଉଛନ୍ତି। ସେ ବିଷୟରେ ଆଇନ ଆମକୁ କିଭଳି ସୁରକ୍ଷା ଦେଇପାରିବ, ଏ ବିଷୟରେ ଭାଇଙ୍କ ପାଖରୁ ଆମେ ଟିକିନିକି ଶୁଣିବା। ତେଣୁ ଭାଇକି ମୁଁ ବର୍ତ୍ତମାନ ଅନୁରୋଧ କରି ଭାଇ ସେ ବିଷୟରେ କିଛି ଆଲୋକପାତ କରିବେ। ଭାଇ ଶ୍ରୀ ଯୁଗଳ କିଶୋର ଭାଇ। ଆଜି ଉପସ୍ଥିତ ଥିବା ସଂଯୋଗର ସମସ୍ତ ଭାଇମାନେ, ଭଉଣୀମାନଙ୍କୁ ପ୍ରଥମେ ମୁଁ ନମସ୍କାର ଜଣାଉଛି। ମତେ ଆଜି ଏଇ ସୁଯୋଗ ଟିକେ ଦେଇଥିବାରୁ ସଂଯୋଗର ପ୍ରତିଷ୍ଠାତା ତଥା କର୍ମକର୍ତ୍ତା ମାନଙ୍କୁ ମଧ୍ୟ ଆଉ ଥରେ ମୁଁ ଧନ୍ୟବାଦ ଦଉଛି। ଆଜିର ବିଷୟବସ୍ତୁ ଉପରକୁ ଆମେ ସିଧା ଯିବା ଯେ ସେ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିସାରିଲା ପରେ ବି କିଛି ପ୍ରଶ୍ନ ଉତ୍ତର ଥିଲେ ବି ପ୍ରଶ୍ନ ପଚାରି ପାରିବେ। ତାପରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭିତରକୁ ଯିବା। କିନ୍ତୁ ଗୋଟିଏ ଜିନିଷ ଏ ବିଷୟରେ ଆମେ ସମ୍ୟକ ଯୋଉ ଆଲୋଚନା କରିବା, ଏଇ ଜିନିଷ ଆରମ୍ଭ ହେଲା କାହିଁକି? ଆଜି ଆମେ ସମସ୍ତେ ବର୍ତ୍ତମାନ ଖୋଜୁଛେ ଯେ ବରିଷ୍ଠ ନାଗରିକ ମାନଙ୍କର ସୁରକ୍ଷା ଦରକାର, ଯତ୍ନ ଦରକାର। ଏଇ ପରିସ୍ଥିତି କି ଆମେ ଗଲେ କାହିଁକି? ଯାହା ମୋର ମନେ ହଉଛି, ସମାଜ ବର୍ତ୍ତମାନ ବହୁଧା ବିଭକ୍ତ ହେଇଯାଇଛି। ତାଙ୍କର ଯୋଉ ପିଲାମାନଙ୍କର ଯୋଉ କର୍ତ୍ତବ୍ୟ ଥିଲା ପିତାମାତାଙ୍କ ପ୍ରତି, ସେ କର୍ତ୍ତବ୍ୟ ଜେନେରେସନ ଗ୍ୟାପ୍ ବର୍ତ୍ତମାନ ରହୁଛି, ଯାହା ଫଳରେ କି ପିଲାମାନେ ପିତାମାତାଙ୍କର ଯତ୍ନ ନେଇ ପାରୁନାହାନ୍ତି। ସେଇ ଯତ୍ନ ନେବାଟା କିଛି ଜାଗାରେ ବାଧ୍ୟବାଧକରେ ନେଇ ପାରୁନାହାନ୍ତି, କିଛି ଜାଗାରେ ଜାଣି ଶୁଣିକି ବି ନଉନାହାନ୍ତି। କିଛି ଜାଗାରେ ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛେ ଯେ ଆମେ ଛୋଟ ପରିବାର, ଆମରି ସମୟର ଲୋକମାନେ, ଆମେ ଯୋଉ ବରିଷ୍ଠ ନାଗରିକ ମାନେ ଉପସ୍ଥିତ ଅଛେ ବା ବର୍ତ୍ତମାନ ସମୟରେ ଯୋଉ ବରିଷ୍ଠ ନାଗରିକ ମାନ ପୃଥିବୀ ଯାକ, ଖାଲି ଖାଲି ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ସବୁଆଡେ ଆମରି ଜେନେରେସନ ବର୍ତ୍ତମାନ ଆମେମାନେ ଯୋଉ ଅଛେ, ଆମେ ହିଁ ବେଶୀ ଭୁକ୍ତଭୋଗୀ ହଉଛେ। ହେଲେ ଆମେ ଚାହିଁଲେ ଯେ ଆମର ଗୋଟିଏ ପିଲା ହଉ ବା ଅତି ବେଶୀରେ ଯୋଡ଼ିଏ ପିଲା ହଉ, ତାକୁ ଆମେମାନେ ସମ୍ଭାଳି ପାରିଲେନି। ବିଭିନ୍ନ କାରଣ ଭିତରକୁ ମୁଁ ଯିବାକୁ ଚାହୁଁନାହିଁ। ଯାହାଫଳରେ କି ସେ ପିଲାମାନେ, ଆମେ ସବୁବେଳେ ଦେଖିଲେ ଯେ ମୋ ପିଲା କେମିତି ସବୁଠୁ ଭଲ ପାଠ ପଢିବ, ଭଲ ରୋଜଗାର କରିବ, ବିଦେଶ ଯିବ, ଏଇ ଯୋଉ ମନ ଭିତରେ ଯୋଉ ଆବେଗ ଆସିଥିଲା ଏବଂ ତାକୁ ଆମେ କାର୍ଯ୍ୟକାରୀ କରେଇଲେ ଏବଂ ସକ୍ସେସଫୁଲ ମଧ୍ୟ ହେଲେ। ଆମ ପିଲାମାନେ ଭଲ ପାଠ ପଢିଲେ, ବିଦେଶ ଯାତ୍ରା କରିକି ବିଦେଶରେ ରହିଲେ। ଯିଏ ବିଦେଶକୁ ଗଲା, ସିଏ ଆଉ ଥରେ ଫେରିବା ପାଇଁ ମନ କଲା ନାହିଁ। ତେଣୁ ପାଖରେ ଆଉ କିଏ ରହିଲା? ପାଖରେ ଯେତେବେଳେ ପିଲାମାନେ ନ ରହିଲେ, ସବୁ ଜଞ୍ଜାଳ, ଦୁଃଖ, କଷ୍ଟ ଆମେ ପାଇଲେ ନାହିଁ। ଯୋଉମାନେ ବରିଷ୍ଠ ନାଗରିକ ବା ପିତାମାତା, ଉଭୟଙ୍କୁ କୁହାଯିବ। ଏଇ ସମସ୍ୟା ସବୁ ନେଇ ଭାରତ ସରକାର 2007ରେ ଗୋଟିଏ ଆଇନ ତିଆରି କରିଥିଲା। ସେ ଆଇନଟା ହେଲା Maintenance and Welfare of Parents and Senior Citizen Act। 2007 ମସିହାରେ ଏଇ ଆକ୍ଟ ତିଆରି ହେଇଥିଲା। ଏ ଆକ୍ଟ କେବଳ ସିନିୟର ସିଟିଜେନ ମାନଙ୍କ ପାଇଁ ତିଆରି ହେଇନଥିଲା। ଯୋଉମାନେ ପିତାମାତା, ସେମାନେ ସିନିୟର ସିଟିଜେନ ନହେଲେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଏ ପ୍ରଯୁଜ୍ୟ ଥିଲା। ଏଇ ଆଇନ ତିଆରି କରିବାର ମୂଳରେ ଆମର ଯୋଉ ସମ୍ବିଧାନ ଅଛି, କନଷ୍ଟିଟ୍ୟୁସନ ଅଛି, ସେ କନଷ୍ଟିଟ୍ୟୁସନରେ ଆର୍ଟିକଲ 41ରେ ନିର୍ଦ୍ଦେଶ ଅଛି ଯେ ବରିଷ୍ଠ ନାଗରିକ ମାନଙ୍କର ଯତ୍ନ ନବା ଅଧିକାର ସରକାରଙ୍କର ଅଛି, କର୍ତ୍ତବ୍ୟ ଅଛି। ଅଧିକାର କହିଲେ ଭୁଲ ହବ, କର୍ତ୍ତବ୍ୟ ଅଛି। ୟାକୁ ଆଖି ଆଗରେ ରଖି ଏଇ ଯୋଉ ଆଇନଟି ତିଆରି ହେଲା 2007 ମସିହାରେ ଏବଂ ସେଥିରେ ନିର୍ଦ୍ଦେଶ ଥିଲା, 2009 ମସିହା ସୁଦ୍ଧା ପ୍ରତ୍ୟେକ ରାଜ୍ୟ ଆକୁ ପାଳନ କରିବେ ଏବଂ ସବୁ ରାଜ୍ୟରେ ଇଏ ପାରିତ ହେଇଗଲା ସେମାନଙ୍କର ବିଧାନସଭାରେ ଏବଂ ସେମାନେ ମଧ୍ୟ ରାଜ୍ୟରେ ଆଇନରେ ପରିଣତ କରିଦେଲେ। ଆମ ରାଜ୍ୟରେ, ଓଡିଶାରେ କଥା ଆମେ ଯଦି ବିଚାରକୁ ନବା, 9ରେ ହେଇଥିବା ଆଇନ 11 ମସିହାରେ, 2011 ମସିହାରେ ଆକୁ ସାମ୍ବିଧାନିକ ରୂପ ଦିଆହେଲା। ଖାଲି ବିଧାନସଭାରେ ପାରିତ ହେଇଗଲେ ବି କିଛି କାମ ଦେଲାନି। ଏବଂ ଏଇ ଜିନିଷ ଗୋଟିଏ ଆଇନ ଅଛି ବୋଲି ଓଡିଶାରେ ମଧ୍ୟ କେହି ଜାଣିପାରିନାହାନ୍ତି 2016 ମସିହା ପର୍ଯ୍ୟନ୍ତ। 2016 ମସିହାରେ ଯେତେବେଳେ ରାଜ୍ୟ ସରକାର ବରିଷ୍ଠ ନାଗରିକ ମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କଲେ, ଏଇ ଆଇନ ପ୍ରଣୟନ କଲା ବେଳେ ସେମାନେ 2007ର ଏଇ ଆକ୍ଟ କୁ ଅନୁଧ୍ୟାନ କରାହେଇଥିଲା। ଏତଦ୍ ଭିନ୍ନ 1999 ମସିହାରେ National Policy for Older Persons ଗୋଟିଏ ହେଇଥିଲା। ସେ 99 ମସିହାର ପଲିସିକୁ ମଧ୍ୟ ଅନୁଧ୍ୟାନ କରାହେଇ ଦୀର୍ଘ ବର୍ଷେ କାଳ ଗୋଟିଏ କମିଟି ତିଆରି ହେଇଥିଲା। ସେ କମିଟି ତାକୁ ଆମର ଗୋଟେ ଆଇନ, ମାନେ ଆମକୁ ରୁଲ ତିଆରି କରାହେଲା ଯେ ବରିଷ୍ଠ ନାଗରିକ ମାନଙ୍କର କି ପ୍ରକାର ରୁଲସ, ପଲିସି। ସେ ପଲିସି ତିଆରି ହେଲା ଓଡ଼ିଶାରେ ଏବଂ 2016 ମସିହା ଅକ୍ଟୋବର 1 ତାରିଖରେ ଏଇ ପଲିସିଟି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାକୁ ସଚିବାଳୟରେ ବରିଷ୍ଠ ନାଗରିକ ମାନଙ୍କର ଗହଣରେ ତାକୁ ଉନ୍ମୋଚନ କରିଥିଲେ। ସେଇଦିନ ଠାରୁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ହାତକୁ ନେଇଛନ୍ତି ଏବଂ କହିବା ବାହୁଲ୍ୟ ହବ, ଏଇ ଆଇନ କରିବା ପାଇଁ ରାଜ୍ୟ ସରକାରଙ୍କର ଭାରତ ବର୍ଷରେ ଥିବା 29ଟି ରାଜ୍ୟ ଭିତରୁ 8ଟି ରାଜ୍ୟ, ଅଷ୍ଟମ ରାଜ୍ୟ ରୂପେ ଓଡ଼ିଶା ପରିଗଣିତ ହେଲା। ତା ପୂର୍ବ ଓଡ଼ିଶା ଆକୁ ଆରମ୍ଭ କରିବା ପୂର୍ବରୁ 7ଟି ରାଜ୍ୟରେ ଭାରତ ବର୍ଷରେ ହେଇଥିଲା। ତେଣୁ ଭାରତ ଏଇ ଓଡ଼ିଶାରେ ଯେତେବେଳେ ତାକୁ ତିଆରି କରାହେଲା, ତାକୁ ଏଇ ଆଇନଟିକୁ ସେମାନେ ଓଡ଼ିଶାରେ କାର୍ଯ୍ୟକାରୀ କଲେ। କାର୍ଯ୍ୟକାରୀ କରି ଯେତେବେଳେ କଲେ, ସେତେବେଳେ ଏଇଠି ଆସିଲା Maintenance and Welfare of Parents Act ବିଷୟରେ। 2007 ମସିହାର ଆଇନକୁ 16 ମସିହାରେ ଇମ୍ପ୍ଲିମେଣ୍ଟ ଆରମ୍ଭ ହେଲା। ତଥାପି ମଧ୍ୟ ବହୁଳ ଭାବରେ ସେ ଆଗେଇ ପାରିଲାନି। ସେଇ ସମୟରେ ଏଇ ଆଇନ କି ତାକୁ ଯୋଉ ଟ୍ରିବ୍ୟୁନାଲ ତିଆରି ହେଲା, ସେ ଟ୍ରିବ୍ୟୁନାଲର ହେଡ ହେଲେ ଜଣେ ସବ କଲେକ୍ଟର। ପ୍ରତ୍ୟେକ ସବ ଡିଭିଜନର, ରେଭିନ୍ୟୁ ସବ ଡିଭିଜନର ସବ କଲେକ୍ଟର ଆର ଟ୍ରିବ୍ୟୁନାଲର ହେଡ ହେଲେ ଏବଂ ଏଠି କୌଣସି ବରିଷ୍ଠ ନାଗରିକଙ୍କର ବା କୌଣସି ପିତାମାତାଙ୍କର କୌଣସି ଅସୁବିଧା ହେଲା, ସେମାନେ ତାଙ୍କର ପିଲାମାନଙ୍କ ପାଖରୁ ଉପଯୁକ୍ତ ସେବା ପାଇପାରିଲେନି, ସେଇ ଜାଗାରେ ସେମାନେ ସବ କଲେକ୍ଟରଙ୍କୁ ଲିଖିତ ଆକାରରେ ଜଣେଇ ପାରିବେ। ତେଣୁ ଟ୍ରିବ୍ୟୁନାଲର ଯୋଉ ଗଠିତ ହେଲା 2016 ମସିହାରେ, ସବ କଲେକ୍ଟର ମାନେ ତାର ଦାୟିତ୍ୱରେ ରହିଲେ ଏବଂ ସବ କଲେକ୍ଟର ତାଙ୍କର ବିଚାର ଶୁଣି ସାରିଲା ପରେ, ବିଚାର କରିସାରିଲା ପରେ ଯାହା ସେ ନିର୍ଦ୍ଦେଶ ଦେବେ, ତାକୁ ପାଳନ କରିବାର ଦାୟିତ୍ୱ ବି ସେ ରାଜ୍ୟ ସରକାରଙ୍କର। ପାଳନ ଯଦି ସେ ନ କରନ୍ତି, ତେବେ କି ଦଣ୍ଡ ଦେବା କଥା ତାଙ୍କର ବି ଅଧିକାର ଅଛି। ମୁଁ ଏଠି କହିବାକୁ ପ୍ରଥମେ ଆରମ୍ଭ କରିଛି କାହିଁକି ଯେ ଅର୍ଗାନାଇଜେସନ ଟା ଯଦି ଆମେ ଭଲ କି ଟିକେ ଆଗ ଜାଣିପାରିବା, ତେବେ ଆମେ କଣ କରିବା କଥା ପରେ ବିଚାର କରିବା। ତେଣୁ ଅର୍ଗାନାଇଜେସନର ଯୋଉ ସିଷ୍ଟମଟା ତିଆରି ହେଲା, ସେଥିରେ ଟ୍ରିବ୍ୟୁନାଲର ହେଡ ହେଲେ ସବ କଲେକ୍ଟର। ଯଦି ସବ କଲେକ୍ଟର ବିଚାରରେ କୌଣସି ପକ୍ଷ ସନ୍ତୁଷ୍ଟ ନହେଲେ, ତେବେ ସେ କଲେକ୍ଟର ପାଖକୁ ଯାଇପାରିବେ। ସେ ଆପିଲେଟ ଅଥରିଟି ହେବେ ଏବଂ କଲେକ୍ଟରଙ୍କର ବିଚାରରେ ଯଦି କିଏ ଅସନ୍ତୁଷ୍ଟ ହେଲା, ଆଉ କୌଣସି ତଳ ଅଫିସକୁ ନ ଯାଇ ସିଧା ରାଜ୍ୟର ହାଇକୋର୍ଟରେ ଯାଇକି କେସ୍ କରିପାରିବେ। ଆଉ ତଳ କୋର୍ଟରେ କେସ୍ କରିପାରିବେନି ଏବଂ ହାଇକୋର୍ଟ ପରେ ସୁପ୍ରିମକୋର୍ଟ ହେଲା ଫାଇନାଲ। ଏଇ ହେଲା ସିଷ୍ଟମ। ଏଇ ସିଷ୍ଟମ ଭିତରେ ଯେତେବେଳେ କୌଣସି ଅଭିଯୋଗ ଆସିଲା, ସେଥିପାଇଁ ସମସ୍ତ ସବ କଲେକ୍ଟର ଅଫିସରେ ଗୋଟେ ଗୋଟେ କନସିଲେସନ ଟିମ୍ ତିଆରି ହେଲା। ସେ କନସିଲେସନ ଟିମ୍ ସିନିୟର ସିଟିଜେନ ମାନଙ୍କୁ ନେଇକିଣି ତିଆରି ହେଲା। କିଛି କିଛି ସବ କଲେକ୍ଟର ମଧ୍ୟ କଲେ ନାହିଁ, କିଛି ଜାଗାରେ ହେଲା। ଭୁବନେଶ୍ୱରରେ ବହୁତ ଭଲ ହେଇଥିଲା। ଏବେ ମଧ୍ୟ ସେ ଗ୍ରୁପ ଅଛନ୍ତି। ସେଠିକି ମଧ୍ୟ ଯୋଉ କେସ୍ ଯେତେବେଳେ ଆସେ, କମ୍ପ୍ଲେନ ଯେତେବେଳେ ଆସେ, ସେ କମ୍ପ୍ଲେନ ସେ ଗ୍ରୁପର 2 ଜଣଙ୍କୁ ବାଣ୍ଟି ଦିଆଯାଏ ଯେ ତମେ ଆଙ୍କୁ ଟିକେ ବସିକି ବୁଝେଇବ। ଘରୋଇ ଭାବରେ ବୁଝେଇକି ଯଦି ସମାଧାନ ହେଇଗଲା, ତେବେ ଆପଣଙ୍କର ମତାମତ ସବ୍ କଲେକ୍ଟରଙ୍କୁ ଜଣେଇଲେ ସବ୍ କଲେକ୍ଟର ଫାଇନାଲ ଡିସିସନ ନେବେ। ଏଇ ହେଲା ତାଙ୍କର ଡିସିସନ। ଏଇ ପରିସ୍ଥିତିରେ କନସିଲେସନ ଟିମ୍ ତିଆରି ହେବା କଥା ସବୁ ଜାଗାରେ ହେଇପାରିନି। ତେବେ ବର୍ତ୍ତମାନ କଥା ହଉଛି ଏଠିକି ଯୋଉ କେସ୍ ସବୁ ଯାଉଛି, କାହିଁକି ଯାଉଛି, ମୁଁ ଆଗରୁ କହିଛି ଯେ ପିଲାମାନଙ୍କର ପ୍ରକୃତରେ ସେବା ବାପା ମାଙ୍କ ପ୍ରତି ବା ପିତାମାତାଙ୍କ ପ୍ରତି ବା ବୁଢା ବାପା ବୁଢା ଜେଜେମାଙ୍କ ପ୍ରତି ତାଙ୍କର ଠିକ ସେବା ହେଇପାରିଲାନି। ସେବା କହିବାକୁ କଣ ବୁଝା ଯାଉଛି ଏଠି, ଯେ ସେମାନଙ୍କର ଖାଦ୍ୟ, ବସ୍ତ୍ର, ଗୃହ ରହିବା ଏବଂ ତାଙ୍କର ଔଷଧ ପତ୍ର, ଏ ସମସ୍ତ ଜିନିଷ ହଉଛି ସେବାର ଅନ୍ତର୍ଭୁକ୍ତ। ତେଣୁ ସେ ଜିନିଷ ସେମାନେ ପିତାମାତାଙ୍କ ପାଖରୁ ଯେତେବେଳେ ନ ପାଇଲେ, ଏ ପିଲାମାନଙ୍କ ପାଖରୁ ଯେତେବେଳେ ନ ପାଇଲେ, ସେତେବେଳେ ସେମାନେ ଦ୍ୱାରସ୍ଥ ହେଲେ କୋର୍ଟର, ଯେ ବିଚାର କରିକି ଆମକୁ ଏ ସୁବିଧା ପ୍ରଦାନ କରାଯାଉ। ଇଭିନ୍ ଆମେ ପେପରରେ ବି, ସମ୍ବାଦପତ୍ର, ଟିଭିରେ ବି ବହୁତ ସମୟରେ ଦେଖୁଛେ ପିଲାମାନେ ବାପା ମାଙ୍କର ପେନସନକୁ ମଧ୍ୟ ବାଟରୁ ଛଡେଇକି ନେଇଯାଆନ୍ତି। ଖାଇବା ଦବା ନବା ତ ହେଲା ଦୂରର କଥା, ତାଙ୍କୁ ପୋଷାକ ପତ୍ର ଦବା ତ ସେ ଗୋଟେ କଥା, ଔଷଧ ପତ୍ର ଆଣିବା ଆଉ ଗୋଟେ କଥା। ଏ ସମସ୍ତ ଜିନିଷ ପଛରେ ଇଭିନ୍ ତାଙ୍କର ଯୋଉ ପେନସନ ଗଣ୍ଡାକ ବାପା ମା ପାଆନ୍ତି, ଯୋଉମାନେ ସବୁ ଜାଗାରେ ଏଟା ହଉନି, ଅନେକ ଜାଗାରେ ଘଟିଲାଣି, ତାଙ୍କ ପେନସନ ଗଣ୍ଡାକ ପିଲାମାନେ ରାସ୍ତାରୁ, ବ୍ୟାଙ୍କରୁ ବା ପୋଷ୍ଟ ଅଫିସରୁ ଆଣିଲା ବେଳେ ତାଙ୍କୁ ଛଡେଇକି ତାଙ୍କ ହାତକୁ ରଖିଦେଲେ। ଏଇଭଳିଆ ବହୁତ ଦୁର୍ଦିନ ଭିତରେ ବରିଷ୍ଠ ନାଗରିକ ମାନେ ଏବଂ ପିତାମାତା ମାନେ ଗତି କରିବାରୁ ବାଧ୍ୟ ହେଇକିନି ସେମାନେ କୋର୍ଟର ଦ୍ୱାରସ୍ଥ ହେଲେ ବା ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହେଲେ। ଏଇଥିରେ ଆମ କେତେ ଗୁଡ଼ିଏ ସଂଜ୍ଞା ରହିଛି ଯେ ଆମେ କୋଉମାନେ କୋର୍ଟ ମାନେ ଯାଇପାରିବେ, ଯୋଉମାନେ ଏଇ ଯୋଉ ପିତାମାତା ମାନେ ବା ବାପା ମାନେ ବୁଢା ବୁଢୀ ମାନେ ଏ ସୁବିଧା ନ ପାଇବେ, ସେଇମାନେ ହିଁ ଏଇ ଟ୍ରିବ୍ୟୁନାଲ ପାଖକୁ ଯିବେ। ଏବଂ ସିନିୟର ସିଟିଜେନ ପ୍ରଥମ ଅବସ୍ଥାରେ ଥିଲା 65 ମସିହା ପର୍ଯ୍ୟନ୍ତ, 65 ପର୍ଯ୍ୟନ୍ତ। ପୁଣି ସେଇ 7 ମସିହାରେ ତାକୁ ରିଭାଇଜ କରିଥିଲେ। ତାକୁ କରାହେଲା ଯୋଉମାନେ ଭାରତୀୟ ନାଗରିକ ଏବଂ 60 ବର୍ଷ ପୁରି ଯାଇଥିବ ସେଇମାନେ ହେବେ ସିନିୟର ସିଟିଜେନ। ଏବଂ ପ୍ୟାରେଣ୍ଟ ମାନେ ଯୋଉମାନେ ପିତାମାତା, ସେମାନେ 60 ବର୍ଷର କୌଣସି ସମ୍ପର୍କ ନାହିଁ, 60ରୁ କମ ହେଲେ ମଧ୍ୟ ସେମାନେ ତାଙ୍କୁ ଏଇ ଆଇନର ପରିଭୁକ୍ତ ହେଇପାରିବେ। ବାକି ରହିଲା ଚିଲଡ୍ରେନ ବା ପିଲାମାନେ କିଏ ସେ ବୋଲି ଆମେ ବୁଝିବା। ଏଠି କହୁଛି ଯେ ଖାଲି ପିଲାମାନେ ଯାହାକୁ ବାପା ମା ଜନ୍ମ ଦେଇଛନ୍ତି ସେଇ ଯେ ପିଲା ସେ ନୁହେଁ, ସେମାନଙ୍କ ଛଡା ପିତାମାତାଙ୍କର ସମ୍ପତ୍ତିକୁ ଯଦି କିଏ ଭୋଗ କରୁଥାଏ ସେ ସମୟରେ ସେମାନେ ମଧ୍ୟ ବୁଝିବାକୁ ବାଧ୍ୟ। ଏବଂ ଯଦି କେହି ଭୋଗ କରିବାକୁ ପିଲାମାନେ ନଥାନ୍ତି, ସେ ଜାଗାରେ ସେ ସମ୍ପତ୍ତି ୟାଙ୍କର ମୃତ୍ୟୁ ପରେ ଯୋଉ ଲୋକ ତାକୁ ଭୋଗ କରିବ ସେ ଲୋକ ମଧ୍ୟ ୟାଙ୍କର ସେବା କରିବାକୁ ବାଧ୍ୟ। ଏସବୁ ଜିନିଷ ବହୁତ ଆଇନ ଭିତରେ ରହିଛି। ତେଣୁ ଯୋଉମାନେ ଆକୁ ମେଣ୍ଟେନ ମାନେ ଇଏ ଏନ୍ଜୟ କରିବେ ତାଙ୍କ ସମ୍ପତ୍ତି କି, ସେମାନେ ତାଙ୍କର ସେବା କରିବାକୁ ବାଧ୍ୟ। ଆଉ ମୁଁ ଆପଣଙ୍କୁ କହିଥିଲି ଯେ ଖାଲି ପିତାମାତା, ବରିଷ୍ଠ ନାଗରିକ ଅର୍ଥ ଭିତରେ ଯାଉଛି, ବୁଢା ବାପା ଜେଜେମା ଏମାନେ ସମସ୍ତେ ବି ଯାଉଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ ବି ଯାଉଛନ୍ତି, ସେମାନେ ମଧ୍ୟ ଏଇ ପିଲାମାନେ ତାଙ୍କ ଦାୟିତ୍ୱ ନେବାକୁ ପଡିବ। ବାକି ଯୋଉମାନେ ସନ୍ତାନ ନାହିଁ, ଯୋଉମାନଙ୍କର ନାହିଁ, ସେମାନେ ଆଡପ୍ଟ କରିଥିବା ଚିଲଡ୍ରେନ ମଧ୍ୟ ତାଙ୍କୁ ସେ ଦାୟିତ୍ୱ ନେବେ। ଯଦି ବି ଆଡପ୍ଟ ନ କରିଥିବେ, ତାଙ୍କ ଅନ୍ତେ ସେ ସମ୍ପତ୍ତିକି ଯିଏ ଭୋଗ କରିବାର ତାଙ୍କ ଚାନ୍ସ ଥିବ, ସେ ବି ତାର ସେବା କରିବା ପାଇଁ ବାଧ୍ୟ। ମେଣ୍ଟେନାନ୍ସ ବିଷୟରେ ମୁଁ କହିଛି ଯେ ଜେନେରାଲି ଇଏ ହଉଛି ତାଙ୍କୁ ଖାଦ୍ୟ ମିଳିବା ଦରକାର, ବସ୍ତ୍ର ମିଳିବା ଦରକାର, ଗୃହ ମିଳିବା ଦରକାର ଏବଂ ମେଡିକାଲ ଟ୍ରିଟମେଣ୍ଟ ଏଟାକୁ ଆଡ କରାହେଇଛି ଚତୁର୍ଥ ଜିନିଷ। ଆମେ ଯେମିତି କହୁଛେ, ଜଣେ ମଣିଷ ପାଇଁ ବେସିକ ନିଡ୍ସ ଆମେ କହୁଛେ ଖାଦ୍ୟ, ବସ୍ତ୍ର, ବାସଗୃହ। ସେ ତିନୋଟି ବେସିକ ନିଡ୍ସ ତ ଦରକାର ହବ, ତା କଥା ବି ବୁଝିବେ। ଆଉ ଗୋଟେ ଆଡିସନ କରାହେଲା, ତାଙ୍କର ଡାକ୍ତରୀ ଚିକିତ୍ସା ପାଇଁ ଯାହା ବି ଦରକାର ତାକୁ ମଧ୍ୟ କରିବେ। ଏ ବି ତାକୁ ଆଡିସନ କରାହେଇଛି। ଏବଂ ଯେତେବେଳେ ଟ୍ରିବ୍ୟୁନାଲର ବିଚାର କରିକି ଦଣ୍ଡ ଦେବେ ତାଙ୍କୁ, ସେ ଦଣ୍ଡ ଦେବା ପାଇଁ ମଧ୍ୟ ରହିଛି ଆର୍ଥିକ ବ୍ୟବସ୍ଥା କରିବା କରାଯିବ। ଯୋଉ ଆର୍ଥିକ ବ୍ୟବସ୍ଥା ପାଇଁ ମାକ୍ସିମମ୍ 10,000 ଟଙ୍କା ପର୍ଯ୍ୟନ୍ତ ସେ ଗୋଟେ ଟ୍ରିବ୍ୟୁନାଲ ଡିସିସନ ନେଇକିନି ତାଙ୍କୁ ଦେଇପାରିବ ଯେ ତମ ଯାଙ୍କର ପିଲା, ଯୋଉ ପିଲାମାନେ ବୁଝୁନାହାନ୍ତି, ତାଙ୍କୁ କୋର୍ଟ ଅର୍ଡର ଦବ ଯେ ତମେ ମାକ୍ସିମମ୍ 10,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଫାଇନ କରିବ। ତମେ ଏତିକି ଟଙ୍କା ଦେଇକି ତମେ ବୁଢା ବାପା ମାଙ୍କର ସେବା କର। ତାକୁ ଏଇ ଯୋଉ ଆଇନ 2007ରେ ହେଇଥିଲା, 2007ରେ ହେଇଥିବା ଆଇନ 2018 ମସିହାରେ ଆକୁ ଗୋଟେ ରିଭିଜନ କରିବା ପାଇଁ ଗୋଟେ କମିଟି ବସିଥିଲା ଅଲ ଇଣ୍ଡିଆ ଲେଭେଲରେ। ଗଭର୍ଣମେଣ୍ଟ ତାକୁ ଡିସିସନ ନେଇଥିଲା। କମିଟି ମଧ୍ୟ ତା ରିପୋର୍ଟ ଦେଇ ସାରିଲାଣି। ଏପର୍ଯ୍ୟନ୍ତ ସେ କମିଟି ରିପୋର୍ଟ ଦବା ସତ୍ତ୍ୱେ ଯାଇକି ଗୋଟେ ପାର୍ଲାମେଣ୍ଟାରୀ ସବ କମିଟିରେ ସେ ପଡିକି ରହିଛି। ପାର୍ଲାମେଣ୍ଟରେ ସେଇ ରିଭିଜନ ଆକ୍ଟ ଏପର୍ଯ୍ୟନ୍ତ ପାରିତ ହୋଇନାହିଁ। ଯୋଉ ରିଭିଜନ ଆକ୍ଟ ଭିତରେ ରହିଛି ବିଭିନ୍ନ ପ୍ରକାର, ଏଇ ଯୋଉ ଦଣ୍ଡ ବିଧାନ ଥିଲା 10,000 ଟଙ୍କା ପର୍ଯ୍ୟନ୍ତ, ବର୍ତ୍ତମାନ ର ପରିସ୍ଥିତିରେ ଯେହେତୁ ମୁଦ୍ରାସ୍ଫୀତି ଘଟୁଛି, ଖର୍ଚ୍ଚ ବଢି ଯାଇଛି, ପିଲାମାନଙ୍କର ରୋଜଗାର ବି ବଢି ଯାଇଛି, ସେ ଜାଗାରେ ଏଇ ଯୋଉ 10,000 ଟଙ୍କା ପର୍ଯ୍ୟନ୍ତ ଥିଲା ଦୋଷ ମାନେ ଦବା ପାଇଁ ଦଣ୍ଡ, ସେଇ ଲିମିଟ ଟାକୁ ଉଠେଇ ଦିଆହେବାକୁ ଆମେ ରେକମେଣ୍ଡେସନ କରାହେଇଥିଲା କମିଟି। କୌଣସି ଲିମିଟେସନ ରହିବନି। 10,000 ଟଙ୍କା ଯେତେ ଅଧିକ ହେଇପାରିବ, ଜଣେ ବଞ୍ଚି ରହିବା ପାଇଁ ଯେତେ ଟଙ୍କା ଏବଂ ଇନକମ କୁ ଦେଖିକିନି ପିଲାମାନଙ୍କର ଏବଂ ବିଭିନ୍ନ ପ୍ରକାର ଦୃଷ୍ଟିକୋଣକୁ ଦେଖିକିନି ଦଣ୍ଡ ସେଇ ଅନୁସାରେ ଦିଆଯିବ। ଯିଏ ଆକୁ ନ ମାନିଲା, ତା ପାଇଁ ଜେଲର ବ୍ୟବସ୍ଥା ରହିଛି। ଆଗରୁ ସେ 3 ମାସ ଥିଲା। ତାକୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରେକମେଣ୍ଡ କରାହେଇଛି, 6 ମାସ ପର୍ଯ୍ୟନ୍ତ ବଢେଇବାକୁ ଲେଖା ହେଇଛି। କିନ୍ତୁ ସରକାର ତ କିଛି ନୂଆ ଆଇନ କି ଗ୍ରହଣ କରିନାହାନ୍ତି। ପୁରୁଣା ଆଇନରେ ଏବେ 3 ମାସ ପର୍ଯ୍ୟନ୍ତ ଦଣ୍ଡ ବିଧାନ ଅଛି। ଏଇ ଯୋଉ ବ୍ୟବସ୍ଥା ରଖା ହେଇଛି, ପିଲାମାନେ ତାକୁ ଗ୍ରହଣ କରିବାକୁ ପଡିବ। କିନ୍ତୁ ଆଜିର ପରିସ୍ଥିତିରେ ଯାହା ଅବସ୍ଥା ଦେଖାଗଲାଣି, ପିଲାମାନେ ଆପଣଙ୍କ ମାନେ ବୁଢା ବୁଢୀଙ୍କର ସେବା କରିବାକୁ ଆଉ କେହି ରହିବେନି। ତେଣୁ ସେଥିପାଇଁ ବର୍ତ୍ତମାନ ଓଲ୍ଡ ଏଜ ହୋମର ବ୍ୟବସ୍ଥା ବି ସରକାର କରିବାକୁ ବସିଲାଣି। ସେଣ୍ଟ୍ରାଲ ଗଭର୍ଣମେଣ୍ଟର ସ୍କିମ୍ ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ହେଡକ୍ୱାର୍ଟରରେ ସେ ରାଜ୍ୟ ସରକାର ମାନେ ତାଙ୍କୁ ଜମି ଯୋଗାଇ ଦେବେ। ସେ ଜମିରେ 25 ଏକର ପର୍ଯ୍ୟନ୍ତ ଜମି ଯୋଗାଇ ଦେବେ। 25 ଏକର ଜାଗାରେ multi-purpose, multi dimensional, multi activities ରହିବ ତା ଭିତରେ ବରିଷ୍ଠ ନାଗରିକ ମାନଙ୍କ ପାଇଁ। ତା ଭିତରେ ପେଡ୍ ବେଡ୍ ରହିବ, ଫ୍ରି ବେଡ୍ ବି ରହିବ। କାହିଁକିନା କିଛି ବରିଷ୍ଠ ନାଗରିକ ଅଛନ୍ତି, ପଇସା ଦେଇପାରିବେ ସରକାରଙ୍କୁ ରହିବା ପାଇଁ। କିଛି ବରିଷ୍ଠ ନାଗରିକ ଅଛନ୍ତି, କିଛି ଦେଇପାରିବେନି ଆର୍ଥିକ ସହାୟ ମାନେ ତାଙ୍କ ଅସୁବିଧା ଯୋଗୁଁ। ସେଇ ଜାଗାରେ ଉଭୟ ଲୋକଙ୍କ ପାଇଁ ବି ବ୍ୟବସ୍ଥା କରାହେଇଛି ଏଠି ସେଠି ରହିବା ପାଇଁ। ଏବଂ ସେମାନେ କିଛି ସ୍କୁଲ ପିଲାଙ୍କୁ ପାଠ ପଢେଇବା ପାଇଁ, ନିଜକୁ ଏନଗେଜ କରିବା ପାଇଁ, ଏଗ୍ରିକଲଚର ସିଷ୍ଟମ ଭିତରେ ପଶିବା ପାଇଁ ରହିବ, ସୁବିଧା ରହିବ। ପିଲାମାନଙ୍କୁ ପଢେଇବା ପାଇଁ ସ୍କୁଲର ବ୍ୟବସ୍ଥା ବି ରହିଛି। ଏବଂ ତା ସାଥିରେ ସେମାନଙ୍କ ପାଇଁ ତାଙ୍କର ସ୍ୱାସ୍ଥ୍ୟର ବ୍ୟବସ୍ଥା ସୁବିଧା କରିବା ପାଇଁ ଡାକ୍ତରଖାନାର ମଧ୍ୟ ବ୍ୟବସ୍ଥା ରହିବ। ଏ ସମସ୍ତ ଚିନ୍ତାକୁ ନେଇକିଣି ଆମ ରାଜ୍ୟରେ ମଧ୍ୟ ଅନେକ ଜାଗାରେ, ଅନେକ ଜିଲ୍ଲାରେ ଏଇ ଘର ସବୁ ହେଇସାରିଲାଣି। ସେଥିମଧ୍ୟରୁ ଆମେ ଦେଖିବାକୁ ଗଲେ ଆମର ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଏପଟେ ଅନୁଗୁଳ, ଭଦ୍ରକ, ଅନେକ ଜିଲ୍ଲାରେ ହେଇଗଲାଣି। ସବୁର ଲିଷ୍ଟ ମୋ ପାଖରେ ବର୍ତ୍ତମାନ ନାହିଁ। କିନ୍ତୁ ପ୍ରାୟ ଅନେକ ଜିଲ୍ଲାରେ ହେଇପାରିନି। ଯୋଉ ଜିଲ୍ଲାରେ ଜାଗା ଯୋଗେଇ ପାରୁନି, ଜିଲ୍ଲାପାଳ ଯୋଗେଇ ପାରୁନାହାନ୍ତି, ସେଇ ଜାଗାରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ତେଣୁ ସରକାରଙ୍କର ଯୋଉ ଦାୟିତ୍ୱ ରହିଛି ଯେ ମେଣ୍ଟେନ କରିବା ପାଇଁ, ବ୍ୟବସ୍ଥା କରିବା ପାଇଁ, ସେ ଅନୁସାରେ ସବୁ ଜିଲ୍ଲା ଗୁଡିକରେ ବ୍ୟବସ୍ଥା କରାହେଇଛି। ଆପଣଙ୍କୁ କହିଥିଲି ଯେ ଯେମିତି କନଜ୍ୟୁମର କୋର୍ଟରେ କୌଣସି ଖର୍ଚ୍ଚ କରିବାକୁ ପଡେନି କନଜ୍ୟୁମର ମାନଙ୍କୁ, କୌଣସି କେସ୍ କଲେ ବା ନିଜର ଅଭିଯୋଗ ଜଣେଇବାକୁ ହେଲେ, ସେଇଭଳି ଏଇ ଯୋଉ ଟ୍ରାଇବୁନାଲ ତିଆରି ହେଇଛି ବରିଷ୍ଠ ନାଗରିକ ମାନଙ୍କ ବା ପିତାମାତା ଭରଣ ପୋଷଣ କରିବା ପାଇଁ, ସେଠି ମଧ୍ୟ ପଇସା ଖର୍ଚ୍ଚ କରିବାକୁ ପଡେନି ଓକିଲ ମାନଙ୍କ ପାଇଁ। ସେଠି ସାଧା କାଗଜରେ ନିଜର ଅଭିଯୋଗ ଲେଖି ସବ୍ କଲେକ୍ଟରଙ୍କ ଅଫିସରେ ହ୍ୟାଣ୍ଡ ଓଭର କରିବାକୁ ପଡେ ଏବଂ ତାକୁ ବିଚାର କରାଯାଏ। ସବ୍ କଲେକ୍ଟର ତାକୁ ବିଚାର କରିବାକୁ ନିଅନ୍ତି ବିଭିନ୍ନ ମାଧ୍ୟମରେ। ଏବଂ ଏଇ ଯୋଉ ଜାଗାରେ ସବ୍ କଲେକ୍ଟର, ମୁଁ ଆପଣଙ୍କୁ କହିଥିଲି ଯେ କିଛି ରିଜିନ ବା କାରଣ ନଥାଇ କିଣି ପିତାମାତାଙ୍କୁ, ବରିଷ୍ଠ ନାଗରିକ ମାନଙ୍କୁ ଭରଣ ପୋଷଣରେ ହେଳା କରିଥିବେ, 3 ମାସ ପର୍ଯ୍ୟନ୍ତ ଜେଲର ବ୍ୟବସ୍ଥା ଅଛି ଏବଂ ତାଙ୍କୁ ଫାଇନ ଦବାର ବି ତାଙ୍କୁ ଦବାର ବ୍ୟବସ୍ଥା ଅଛି। ଉଭୟକୁ ମଧ୍ୟ ଉଭୟ ଦଣ୍ଡ ବି ତାଙ୍କୁ ଦବାକୁ ବ୍ୟବସ୍ଥା କରାହେଇଛି। ଆଉ ଗୋଟେ ଜିନିଷ ବୁଝିବାକୁ ହବ ଯେ ଜଣେ ବରିଷ୍ଠ ନାଗରିକ, ଆମେ ପିତାମାତାଙ୍କ ପାଖରୁ ଯାଇକି କେବଳ କନସେନ୍ଟ୍ରେଟ ଏବେ କରିବା ବରିଷ୍ଠ ନାଗରିକ ମାନଙ୍କ ଉପରେ। ବରିଷ୍ଠ ନାଗରିକ ମାନଙ୍କର ବୟସ ଯେତେବେଳେ ବଢୁଛି, ସେମାନେ ମାନସିକ ଭାବରେ, ସ୍ୱାସ୍ଥ୍ୟଗତ ଭାବରେ ଦୁର୍ବଳ ହୋଇ ପଡୁଛନ୍ତି ଏବଂ ଆର୍ଥିକ ଭାବରେ ମଧ୍ୟ ବହୁ ଜାଗାରେ ଦୁର୍ବଳ ହୋଇ ପଡୁଛନ୍ତି। ତେଣୁ ସେମାନେ ଅନେକ ସମୟରେ ପିଲାମାନଙ୍କର ଅନ୍ୟାୟ ବିରୁଦ୍ଧରେ ବା ସମାଜରେ ଘଟୁଥିବା ଅନ୍ୟାୟ ବିରୁଦ୍ଧରେ ତାଙ୍କ ପ୍ରତି ସେମାନେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ତାଙ୍କର ଶାରୀରିକ ବଳ ବି ପାଉନି ଯେ କୋର୍ଟରେ ଯାଇକି ପହଞ୍ଚିକି କିଛି କରିବା ପାଇଁ। ଏଇ ଜାଗାରେ ସରକାରଙ୍କର ନିୟମ ଅଛି, ତାଙ୍କ ପାଇଁ ଯେକୌଣସି ବ୍ୟକ୍ତି, ଜଣେ ସାମାଜିକ କର୍ମୀ ଯଦି ଚାହିଁବେ, on behalf of that person, senior citizen person, ସେ ବି ଜଣେ ସବ୍ କଲେକ୍ଟର ଯାଇକି ତାଙ୍କ ନାଁରେ କେସ୍, ମାନେ ତାଙ୍କ ଫର ସେ ଯାଇକି କେସ୍ ଫାଇଲ କରିପାରିବେ। ଏତଦ୍ ଭିନ୍ନ ଯଦି ସୋସିଆଲ ଅର୍ଗାନାଇଜେସନ କିଛି ଅଛି, ଇନଷ୍ଟିଟ୍ୟୁସନ, ଯୋଉମାନେ ରେଜିଷ୍ଟର୍ଡ ଇନଷ୍ଟିଟ୍ୟୁସନ ହେଇଥିବେ, ସେମାନେ ମଧ୍ୟ ଯାଇକିନି କୌଣସି ବରିଷ୍ଠ ନାଗରିକଙ୍କ ପାଇଁ ଯଦି କିଛି ଅନ୍ୟାୟ ଦେଖିବେ, କଷ୍ଟ ଦେଖିବେ, ତାଙ୍କ ପିଲାମାନେ କିଛି ବୁଝୁନାହାନ୍ତି ବା ସମାଜରେ ତାଙ୍କ ସମ୍ପତ୍ତି ବାଡି ଭୋଗ କରିବା ପାଇଁ ଯୋଉମାନେ ଥିବା ବ୍ୟକ୍ତିଗଣ କିଛି ବୁଝୁନାହାନ୍ତି, ସେମାନେ ମଧ୍ୟ ଡାଇରେକ୍ଟଲି ଯାଇକିନି on behalf of that senior citizen case B file କରିପାରିବେ ଏବଂ ତାକୁ ଟ୍ରିବ୍ୟୁନାଲ ମଧ୍ୟ ଶୁଣିବାକୁ ବାଧ୍ୟ। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଯୋଉ ସମ୍ପତ୍ତି କି ଯଦି ପିଲାମାନଙ୍କ ନାଁରେ ବା ସେଇ ସମ୍ପତ୍ତି କି ହସ୍ତାନ୍ତର କରାଯାଇଥାଏ, ତାର ବି ଆଜିକାଲି ସେ ଗୋଟେ କ୍ଲଜ ଅଛି, ଧାରା ଅଛି, ଯୋଉ ଧାରାରେ ଲେଖା ହେଇଛି ଯେ ଏ ସମ୍ପତ୍ତି ବାଡି ଯାହା ବି ମୁଁ ଦେଲି, ଯେମିତି ପ୍ରପର୍ଟି ଟ୍ରାନ୍ସଫର ହୁଏ ଆଉ ଜଣକୁ, ସେ ତ ରହିବ, ତା ନିୟମ ଆମକୁ ମାନିବାକୁ ପଡିବ, ଯାହା ଆମର ସବ୍ କଲେକ୍ଟର ଅଫିସ, ସବ୍ ରେଜିଷ୍ଟ୍ର ଅଫିସରେ ଅଛି, ସେଥିରେ ଗୋଟେ ପାରା ବି ରହିବ ଯେ ଏ ସମ୍ପତ୍ତି ମୁଁ ଏଇଥିପାଇଁ ଦେଇଛି ମୋର ସେବା କରିବା ପାଇଁ, ଆଉ ସେବା କଣ ତାକୁ ଡିଟେଲ ବି ଲେଖା ହେଇଥିବ। ଏ ସେବାରେ ଯଦି ତ୍ରୁଟି କରା ହେଲା, ଏ ଲୋକ ନ କଲା, ସେ ପିଲାମାନେ ହୁଅନ୍ତୁ ବା ଅନ୍ୟ କୌଣସି ବ୍ୟକ୍ତି ନାଁରେ ହଉ, ଯଦି ସେବା ଠିକରେ ନ ମିଳିଲା, ତେବେ ପିତାମାତାଙ୍କର ବି ଅଧିକାର ଅଛି ସେ ପ୍ରପର୍ଟି କି କ୍ୟାନସଲ କରିଦେବା ପାଇଁ। ଖାଲି ସେତିକି ନୁହେଁ, ଯୋଉ ଘରେ ଯଦି ପିଲାମାନେ ଅଛନ୍ତି ତାଙ୍କର ପିତାମାତାଙ୍କର କିଛି ସେବା କରିବାରେ ଅବହେଳା କଲେ, ପିତାମାତା ମଧ୍ୟ ପିଲାମାନଙ୍କୁ ତାଙ୍କ ଏହି ଘରୁ ବାହାର କରିଦେବାର ଅଧିକାର ଅଛି। ଏଥିପାଇଁ ପୋଲିସର ବହୁତ କର୍ତ୍ତବ୍ୟ ରହିଛି। ପ୍ରଥମେ ଅନେକ ସମୟରେ ଆମେ ଅନୁଭବ କଲୁଣି, ପୋଲିସ ଯେତିକି କହୁଛି ସେ ସେତିକି କରିପାରୁନି। ଆୱାରନେସ୍ କ୍ୟାମ୍ପ ବା ଆୱାରନେସ୍ ମିଟିଂ, ସଭା ଅନେକ ଜାଗାରେ ଘଟୁଛି। ପୋଲିସ ଆହତ କରୁଛି ବା ପୋଲିସ କି ଆମେ ନିମନ୍ତ୍ରଣ କରିକି ଡାକୁଛୁ କୌଣସି ସଭା ସମିତି କି। ତେଣୁ ଲୋକମାନେ ବର୍ତ୍ତମାନ ସଜାଗ ହେଲେଣି, କିନ୍ତୁ ଗୋଟେ ଦୁର୍ବଳତା ଆସୁଛି ଦିଟା ଜାଗାରେ, ଯାହା ମୁଁ ଆମେ ଦେଖିଲୁଣି। ପ୍ରଥମ ହଉଛି, ବୃଦ୍ଧ ପିତାମାତା ପିଲାମାନଙ୍କ ନାଁରେ କେସ୍ କରିବାକୁ ମାନସିକ ଭାବରେ ପ୍ରସ୍ତୁତ ନାହାନ୍ତି ବା ହଉନାହାନ୍ତି। ଇଏ ତାଙ୍କର ଯୋଉ ଆପତ୍ୟ ସ୍ନେହ, କହିବା ଆଉ କରିବା ଭିତରେ ନିଜେ ମାଡ ଖାଇକିନି ରୋଗ ଶଯ୍ୟାରେ ପଡିକି ମରିଯିବା ପଛକେ ପିଲାମାନଙ୍କୁ ସେ ଚାହାନ୍ତିନି କଷ୍ଟ ଦବା ପାଇଁ। ଇଏ ହେଲା ଗୋଟିଏ ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହଉଛି, ପୋଲିସ ଯେତିକି କରିବା କଥା ତା କର୍ତ୍ତବ୍ୟ, ପୋଲିସ ମଧ୍ୟ କରିପାରୁନି। ପୋଲିସର ସବୁବେଳେ ଗୋଟିଏ ଆନ୍ସର, କଣ ପ୍ରତ୍ୟେକ ଲୋକଙ୍କ ପାଇଁ ଆମେ ଗୋଟେ ପୋଲିସ ରଖିବୁ? ଏ ଜିନିଷର ଆନ୍ସର ତ ଆମେ ଦେଇପାରିବୁନି। ଆମେ ସରକାରଙ୍କୁ କହୁଛୁ ଯେ ଆମକୁ ଆମ ଅଭିଯୋଗ, ଆମର ଦୁଃଖ, ଆମର ଅସୁବିଧା ତମକୁ ବୁଝିବାକୁ ପଡିବ। ଆଇନ ତମକୁ କହିଛି, ତମକୁ ସମ୍ବିଧାନ କହିଛି, ତମେ ବୁଝିବା ପାଇଁ ଆମ ବିଷୟରେ ବାଧ୍ୟ, ଆମେ କେମିତି ଭଲରେ ରହିବୁ। ସେଥିପାଇଁ ଆମେ ବର୍ତ୍ତମାନ ଯୋଉ ଅବସ୍ଥା ବିଭିନ୍ନ ଜାଗାରେ ଦେଖାଯାଉଛି, ସ୍ୱାସ୍ଥ୍ୟ ସମସ୍ୟା ସବୁଠୁ ବଡ ସମସ୍ୟା ବର୍ତ୍ତମାନ ହେଇଛି। ଏଇ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକିଣି ସବୁ ଜାଗାରେ ଆମେ ଡିମାଣ୍ଡ କରିଛୁ ଯେ ତମେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସ୍କିମ୍ କରିଛ, ଯୋଜନା ସବୁ କରୁଛ, ଏଇ ଯୋଜନାରେ ଧନୀ ଗରିବ ଏ ତାରତମ୍ୟ ରଖ ନାହିଁ। ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ଦରକାର, ଧନୀ ହଉ ଗରିବ ବି ହଉ। ତେଣୁ ସ୍ୱାସ୍ଥ୍ୟଟାକୁ ତମେ ସମ୍ପୂର୍ଣ୍ଣ ଫ୍ରି କର। ଏ ଜିନିଷ ଆମର ସରକାରଙ୍କ ପାଖରେ ଡିମାଣ୍ଡ ଅଛି। ତମେ ଯାହା କର କି ନ କର, ଆମ କଥା ବୁଝ, ଆମକୁ ସ୍ୱାସ୍ଥ୍ୟ ସେବାଟା ଫ୍ରିରେ ଦିଅ। ଏଇ ସବୁ ଜିନିଷ ବର୍ତ୍ତମାନ ସରକାରଙ୍କ ପାଖରେ ଅନେକ ଜିନିଷ ଆମେ ପାଇବା ପାଇଁ ଅଧିକାର ସବୁ ଆମେ ପଡି ରହିଛି। ବର୍ତ୍ତମାନ ଆମେ ତ କହୁଛେ ଭାରତ ବର୍ଷ ଆଜାଦି ପାଇଁ ଆମେ 75 ବର୍ଷ ବର୍ତ୍ତମାନ ପାଳନ କରୁଛେ। ସମସ୍ତେ ଆମେ ବର୍ତ୍ତମାନ ସ୍ୱାଧୀନ। ଏ ସ୍ୱାଧୀନ ଭିତରେ ପ୍ରତ୍ୟେକ ବର୍ଗର ଲୋକ ବର୍ତ୍ତମାନ ସ୍ୱାଧୀନ। ଛୋଟ ଛୁଆ ଜନ୍ମ ହଉଛି ସେ ସ୍ୱାଧୀନ, 100 ବର୍ଷ ଯୋଉମାନେ ଅତିକ୍ରାନ୍ତ କଲେଣି ସେ ବି ସ୍ୱାଧୀନ। କିନ୍ତୁ ନିଜର କର୍ତ୍ତବ୍ୟ ପାଇଁ କେହି ବିଚାର କରୁନାହାନ୍ତି। ପ୍ରତ୍ୟେକ ଲୋକଙ୍କର କିଛିଟା କର୍ତ୍ତବ୍ୟ ରହିଛି ସମାଜ ପାଇଁ। ସେ କର୍ତ୍ତବ୍ୟ ଭିତରେ ଆମର ଦେଖିବାକୁ ଗଲେ କର୍ତ୍ତବ୍ୟ କଣ ବୋଲି ଯଦି ବୁଝାଯାଏ, ସମାଜର କଣ ସେବାରେ ଆସିବ ଆମର ଆମ ଜୀବନଟା, ସେଇଟା ହଉଛି କର୍ତ୍ତବ୍ୟ। ଆମେ ଯେତେବେଳେ ସବୁବେଳେ ଚିନ୍ତା କରୁଛେ ଯେ ଆମେ କଣ ପାଇବାର ଅଧିକାର ଅଛି, ସରକାର ଆମ ପାଇଁ କଣ କରିବାର ଅଧିକାର ଅଛି, ତେଣୁ ବର୍ତ୍ତମାନ ମୋର କହିବା କଥା ହଉଛି ଆମ ମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି ସମାଜ ପ୍ରତି। ସେ କର୍ତ୍ତବ୍ୟ ଯିଏ ଯୋଉ ବାଟରେ ବୁଝୁ ସେ ତାକୁ ବୁଝିକି କରିବା ଦରକାର। ସମାଜ ପାଇଁ ବଞ୍ଚିଥିଲା ବେଳେ, କାହିଁ ଚାଲିଗଲା ପରେ ତ କେହି କାହାକୁ ବୁଝିବା ମନେ ରଖିବାକୁ ନାହିଁ। ଆଜି ଆମେ ଯାହାକୁ ବାହା ବାହା କରୁଛୁ, ଆମେ ଅଜାଣତରେ ଚାଲିଗଲା ପରେ କେହି କାହାକୁ ପଚାରିବାର ନାହିଁ। କିନ୍ତୁ ଏଇ ଜିନିଷ ସମୟଟାକୁ ଆମକୁ ସଦୁପଯୋଗ କରି ସମାଜ ପାଇଁ କିଛି ନା କିଛି ଆମ କର୍ତ୍ତବ୍ୟ, ଶାରୀରିକ, ମାନସିକ, ଆର୍ଥିକ, ଯୋଉ ପ୍ରକାର ହଉ ଆମକୁ କରିବା ଉଚିତ। ଆ ସାଥିରେ ମୁଁ ଆଉ ଗୋଟେ ଜିନିଷ ଯୋଡିବାକୁ ଚାହୁଁଛି ଆପଣଙ୍କୁ। ଆଗ ୱେବିନାରରେ ମୁଁ ଯୋଉ ନେଇଥିଲି ଗୋଟେ କ୍ଲାସ, ସେଇଟା ଥିଲା ଆମର ଇଚ୍ଛା ପତ୍ର ଉପରେ, will ଉପରେ, ଏଇ ମେଣ୍ଟେନାନ୍ସ ଆକ୍ଟ ଉପରେ। Will ର ମଧ୍ୟ ବହୁତ କାମରେ ଆସିବ। କିଛି ଜାଗାରେ ମୁଁ କହିଥିଲି will ର ବି ନେଗେଟିଭ ଦୋଷ ଅଛି, କିନ୍ତୁ ପଜିଟିଭ ବହୁତ ଅଛି। ଯଦି 90% ପଜିଟିଭ ଅଛି, 10% ନେଗେଟିଭ ଅଛି। ଆମେ ନେଗେଟିଭ ଆଡ଼ିକି ଚିନ୍ତା କରିବାନି, ଯଦି ପଜିଟିଭ ଆଡ଼ିକି ଚିନ୍ତା କରିବା, ୟେସ୍, will କରିବାଟା ବା ଆମେ ଇଚ୍ଛା ପତ୍ର କରିବାଟା ଆମର ଏଇ ପରିଣତ ବୟସରେ ନିଶ୍ଚିତ ଭାବରେ ଉପକାରରେ ଆସିବ। Will ଏମିତି ଗୋଟେ ଜିନିଷ, ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଚେଞ୍ଜ ହେଇପାରିବ। ସେ ବିଷୟରେ ମୁଁ ଆଉ ଅଧିକ କହିବାକୁ ଚାହୁଁନି, ଯେହେତୁ ଆମେ ଗୋଟେ କ୍ଲାସ ନେଇଛେ ତା ବିଷୟରେ। ତେଣୁ ମୋର କହିବା କଥା ହଉଛି ବନ୍ଧୁଗଣ, ମୋ ନିଜର ବି ଅନେକ ସମସ୍ୟା ରହିଛି। ଏ ସମସ୍ୟା ଭିତରେ ଦୀର୍ଘ 4-5 ମାସ ହେଲାଣି ଏ କ୍ଲାସଟି ହବ ବୋଲି ଗଡି ଚାଲିଥିଲା। ମୁଁ କହିଲି ନାଇଁ, ଏମିତି ଗଡି ଚାଲିଲେ ହବନି, ଆମେ କ୍ଲାସ ନବା। ବର୍ତ୍ତମାନ ଆମେ ମୋ ସମସ୍ୟା ଥାଇକି ମଧ୍ୟ ମୁଁ କହିଲି ନାଇଁ, ନ ସାରିଦେଲେ ସେମିତି ରହିବ, ଯାହା ଫଳରେ କି ଅନେକ ଜାଗାରେ ମୋର ଯୋଉ ଓନ୍ ଫ୍ଲୁଏନ୍ସ ରହିବା କଥା ବେଳେ ବେଳେ ମୋର ବି ବାଧାପ୍ରାପ୍ତ ହେଇଯାଉଛି। କାହିଁକି ନା ମୁଁ ମତେ ମାନସିକ ଭାବରେ ଟିକେ ଦୁର୍ବଳ ମୁଁ ରହିଛି। ଏବେ ମଧ୍ୟ ଶାରୀରିକ ଭାବରେ କିଛିଟା ମୁଁ ଉନ୍ନତି ପରିଲକ୍ଷିତ କରିସାରିଲିଣି, କିନ୍ତୁ ଏଥିପାଇଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତେବେ ଆମେ ସେ ବିଷୟରେ, ସମସ୍ତ ଲୋକଙ୍କର ସମସ୍ୟା ରହିଛି, ମୁଁ ସେ ବିଷୟ ଯିବାକୁ ଆଉ ଚାହୁଁନି। ବର୍ତ୍ତମାନ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ମୋର ଭାଇମାନଙ୍କୁ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯାହାର ଯାହା ପ୍ରଶ୍ନ ଅଛି ଜଣ ଜଣ କରିକି କୁହନ୍ତୁ। କହିଲା ବେଳେ ସ୍ପଷ୍ଟ ଭାବରେ କହିବେ, କାହିଁ ମୁଁ ଟିକେ ଶୁଣିପାରିଲେ ଭଲ ଭାବରେ ତାର ଆନ୍ସରଟି ମଧ୍ୟ ଭଲ ଭାବରେ ମୁଁ କରିପାରିବି। ତେଣୁ ଆଜି ଏ ସୁଯୋଗ ମତେ ସଂଯୋଗ ଦେଇଥିବାରୁ ସଂଯୋଗକୁ ମୁଁ ଧନ୍ୟବାଦ ତ ଦେଇପାରିବିନି, ଧନ୍ୟବାଦ ଦେବା ପାଇଁ ଅନ୍ୟ ଭାଇମାନେ ଅଛନ୍ତି, କିନ୍ତୁ ମୋର ମୋର ଭାଷଣ ମୁଁ ଯାହା କହିବା କଥା ଦୀପଦ କହିସାରିଲିଣି। ତେଣୁ ସଂଯୋଗର କର୍ମକର୍ତ୍ତା ମାନଙ୍କୁ ମୁଁ ପୁନଶ୍ଚ ମୋର ଧନ୍ୟବାଦ ଅର୍ପଣ କରୁଛି। ଏଇ ସମ୍ପର୍କ ଯୋଉ ସୃଷ୍ଟି ହେଇଛି ସଂଯୋଗ ସାଥିରେ, ଅନ୍ତତଃ ଏଇ ସମ୍ପର୍କ ସବୁଦିନ ପାଇଁ ରହୁ। ମୋର କର୍ତ୍ତବ୍ୟ ଅନୁସାରେ ଯେତେବେଳେ ଯାହା ବି ମତେ ସଂଯୋଗ ତରଫରୁ ନିର୍ଦ୍ଦେଶ ଆସିବ, ମୁଁ ନିଶ୍ଚିତ ଭାବରେ ତାକୁ ପାଳନ କରିବି। ଯାହା ଦବା ପାଇଁ କହିଲେ ମଧ୍ୟ ଦେବି। ମୋର ଶାରୀରିକ, ମାନସିକ, ଆର୍ଥିକ ଯାହା ବି କହିବେ ମୁଁ ଦେଇପାରିବି। ତେଣୁ ଏଇ ଜିନିଷ ସଂଯୋଗର କର୍ମକର୍ତ୍ତା ମାନଙ୍କୁ ଯୋଉମାନେ ଅଛନ୍ତି, ଆଉ ବିଶେଷତଃ ସୁତାର ବାବୁ ମୋ ସାଥିରେ ସମ୍ପର୍କ ସୃଷ୍ଟି କରିକି ଅଛନ୍ତି, ହର ବାବୁ ମଧ୍ୟ ମୋ ସାଥିରେ ସମ୍ପର୍କରେ ଅଛନ୍ତି। ମୁଁ ଏମାନଙ୍କୁ କହୁଛି, ଆଜି ବିଜୟ ଭାଇଙ୍କୁ ଦେଖିଲି ଗ୍ରୁପରେ, ମତେ ବହୁତ ଭଲ ଲାଗିଲା। ଆଉ ଯୋଉ ଭାଇମାନେ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ମୁଁ ଶେଷ କରୁଛି। କିନ୍ତୁ ମୋର କହିବା ଶେଷ ହେଇନି। ଆପଣମାନଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି, ଆପଣମାନେ କୁହନ୍ତୁ। ଧନ୍ୟବାଦ। ଭାଇ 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 ନମସ୍କାର। ମୋର ଗୋଟେ ପ୍ରଶ୍ନ ଅଛି। ଭାଇ ନମସ୍କାର, ଶୁଣିପାରୁଛନ୍ତି? ଆଜ୍ଞା। ବର୍ତ୍ତମାନ ସମାଜରେ ଦେଖାଯାଉଛି ଯେ ପିଲାମାନେ ବି ୱେଲ ଏଷ୍ଟାବ୍ଲିଶ, ସେମାନଙ୍କର ବାପା ମାଙ୍କ ସମ୍ପତ୍ତି ନବାର ଇଚ୍ଛା ବି ନାହିଁ, କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଉଛି ଯୋଉ କହିଲେ ଯେ ପିଲାମାନେ ଯଦି ତାଙ୍କର ଭରଣ ପୋଷଣ ନ କରିବେ ସେଥିପାଇଁ ସେ ଆଇନର ଆଶ୍ରୟ ନେବେ, କିନ୍ତୁ ଅନେକ ଜାଗାରେ ଦେଖାଯାଉଛି ଯେ ପିଲାମାନେ ନବା ପାଇଁ ଚାହୁଁନାହାନ୍ତି ବାପା ମାଙ୍କ ସମ୍ପତ୍ତି ବା ତାଙ୍କର ପଇସା ପତ୍ର, କିନ୍ତୁ ସେବା ଦବାକୁ ନାରାଜ। ସେଇ କ୍ଷେତ୍ରରେ ଆମର କଣ ରହିଛି ଆଇନର ବ୍ୟବସ୍ଥା? ସେ ବିଷୟରେ ଯୋଉ ପ୍ରଶ୍ନଟି କଲେ, ଉତ୍ତମ ପ୍ରଶ୍ନଟିଏ କଲେ। ତା ଉପରେ କୌଣସି ଆଇନ ନାହିଁ। ଏଠି ଆସୁଛି ମାନବିକତା। ଯେତେବେଳେ ଆପଣଙ୍କ ପିଲାମାନେ ସମ୍ପତ୍ତି ନବା ପାଇଁ ଚାହୁଁନାହାନ୍ତି, କାହିଁକିନା ସେମାନେ ଫରେନରେ ରହିଲେ ବା ଓଡ଼ିଶା ବାହାରେ ରହିଲେ ବା ଓଡ଼ିଶା ଭିତରେ ଦୂରେଇକି ରହିଲେ, ବା ସେମାନଙ୍କର ମାନସିକତା ନାହିଁ ଯେ ପିତାମାତା ଯୋଉ ତିଆରି କରିଥିବା ସମ୍ପତ୍ତି ନବୁ ନାହିଁ ବୋଲି। ଆପଣ ଯାହା କହିଲେ ଏଇଭଳିଆ ଘଟଣା ବି ଆସୁଛି। ସେଠି ମୁଁ ଟିକେ ଆଗରୁ କହିଥିଲି ଯେ ଆମ ଜୀବନଟା ସାର୍ଥକ ହବ କେତେବେଳେ, ଯେତେବେଳେ ଆମେ ଯଦି ଅନ୍ୟର ଦୁଃଖଟିଏ ଶୁଣିବା, ଅନ୍ୟର ଦୁଃଖରେ ଶୁଣି ଦୁଃଖୀ ହବା ଏବଂ ତାକୁ କିଛି ଦବାରେ ଯୋଉ ଆନନ୍ଦ ପାଇବା, ତାକୁ ନେଇକି ଅନ୍ୟର ପର ଲୋକକୁ ଆମେ ଯଦି ନିଜର କରିପାରିବା, ଏନି ମ୍ୟାନକୁ ଆମେ ଯାକୁ ଆଣିକି ଘରେ ରଖିପାରିବା, ଯେକୌଣସି ଲୋକଙ୍କୁ ଆମେ ରଖିବା, କାରଣ ଟ୍ରଷ୍ଟକୁ ଦେଇ ପାରିବା, ଯୋଉ ଟ୍ରଷ୍ଟ ବି ଆମର ସେବା କରିପାରିବ। କାରଣ ଆମଠୁ ସେ ଲକ୍ଷ ଲକ୍ଷ ଟଙ୍କା ପାଇଲା ଧରାଯାଉ, ଆମକୁ ମାସକୁ 10,000 15,000 ଟଙ୍କା ଖର୍ଚ୍ଚ କରିପାରିବନି। ଆଜିକାଲି ଲେଡିଜ ମାନଙ୍କୁ ଟ୍ରେନିଂ ଦିଆ ହଉଛି, ପିଲାମାନେ ପୁଅ ମାନଙ୍କୁ ଟ୍ରେନିଂ ଦିଆ ହଉଛି ଯେ କେମିତି ବରିଷ୍ଠ ନାଗରିକ ମାନଙ୍କର ସେବା କରାଯାଏ। ବିଭିନ୍ନ ରୋଗୀ ହୁଅନ୍ତୁ ବା ଚାଲି ବୁଲି ପାରୁନଥିବା ହୁଅନ୍ତୁ ବା ସ୍ନାୟୁ ରୋଗ ଜନିତ ରୋଗ ସବୁଠୁ ଭୟଙ୍କର ରୋଗ, ଏଇ ରୋଗରେ ପଡିଥାନ୍ତୁ, କୌଣସି ସ୍ତ୍ରୀ ହଉ କି ପୁରୁଷ ହଉ, ୟଙ୍ଗ ଜେନେରେସନ ବିଭିନ୍ନ ଜାଗାରୁ ଆସିକିଣି ଚାକିରି ଅନ୍ୱେଷଣରେ ଟ୍ରେନିଂ ନେଇକିଣି 3 ମାସିଆ, 6 ମାସିଆ କେମିତି ସେବା ଦବୁ, ଝାଡା ପରିସ୍ରା ଠାରୁ ପୋଛିବା ଠାରୁ ଆରମ୍ଭ କରି, ଖାଦ୍ୟ ରୋଷେଇ କରିବା ଠୁ ଆରମ୍ଭ କରି, ଔଷଧ ଦବାଠୁ ଆରମ୍ଭ କରି ସବୁ ଜିନିଷ ସେମାନେ ବୁଝିପାରିବେ ଅନପେଡ୍। ସେଥିପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ଅନେକ ସଂସ୍ଥା ଗଢି ଉଠିଲାଣି। ତେଣୁ on payment they will stay here. ଆପଣଙ୍କ ପାଖରେ ସେଇମାନେ ହିଁ ରହିବେ ଏବଂ ଆପଣଙ୍କର ସୁରକ୍ଷା ପାଇଁ ପୋଲିସ ସାଥିରେ ଆପଣଙ୍କ ଯୋଗସୂତ୍ର ରଖିବାକୁ ପଡିବ। ପୋଲିସ ଆପଣଙ୍କ ଘରକୁ ଆସିବ। କିଛି ଜାଗାରେ ସେବା ମିଳୁନି ଠିକରେ, ଠିକ ହେଇପାରେ, କିନ୍ତୁ ତା ଅର୍ଥ ନୁହେଁ ଯେ ପୋଲିସ ସବୁ ଜାଗାରେ ଏମିତି କରୁଛି, ସେଇଟା ନୁହେଁ। କିଛି ଜାଗାରେ, ବହୁତ ଜାଗାରେ ସେବା ମିଳୁଛି। ଘରେ ଗ୍ୟାସ ନଥିଲେ ଯଦି ପୋଲିସ କି ଖବର ଦେଲେ ଗ୍ୟାସ ଆଣିକି ପୋଲିସ ପହଞ୍ଚେଇ ଦଉଛି। ରୋଗ ଶଯ୍ୟାରେ ପଡିଥିଲା ବେଳେ ଔଷଧ ନ ନେଇ କିଣିକି ନ ଆଣି ପାରିଲେ ପୋଲିସ ଆଣିକି ଔଷଧ ଦେଇପାରୁଛି। ତେଣୁ ସବୁ ଜାଗାରେ ପୋଲିସ ଅବହେଳା କରୁନାହିଁ। ତେଣୁ ସେ ଦୃଷ୍ଟିରୁ ଆଇନ ସ୍ୱତନ୍ତ୍ର ଭାବରେ କିଛି ଲେଖିନାହିଁ, କିନ୍ତୁ ଆପଣ ନିଜେ ବିଚାର କରିବେ ଯେ ମୋର ଶେଷ ସମୟରେ ମୁଁ କଣ ସମାଜ ପାଇଁ କରିବି। ଏଇ ଜିନିଷ ସମାଜ ନାଁରେ ବାଣ୍ଟି ଦେବି ଏବଂ ମୋ ପାଖରେ କିଛି ଅଭାବୀ ପୁଅ ଝିଅ ଅଛନ୍ତି, ଗାଁ ଗହଳି ହୁଅନ୍ତୁ ବା ସହରରେ ହୁଅନ୍ତୁ, ବସ୍ତି ଏରିଆରେ ହୁଅନ୍ତୁ ବା ଟ୍ରେନିଂ ନେଇଥିବା ପିଲାମାନେ ହୁଅନ୍ତୁ, ତାଙ୍କୁ ପାଖରେ ରଖି ତାଙ୍କର ସେବା ନେବି, ହେଇପାରିବ। ଧନ୍ୟବାଦ ଭାଇ। କୁହନ୍ତୁ। ଆଉ କାହାର ପ୍ରଶ୍ନ ଅଛି, କୁହନ୍ତୁ ଆଜ୍ଞା। ଇଏ ଚାଟ ବକ୍ସ ରେ ଗୋଟେ ପ୍ରଶ୍ନ ଆସିଛି ଆମର ଏକେ କୁହନ୍ତୁ। ପାଟଯୋଶୀ ମହାଶୟ ଲେଖିଛନ୍ତି, "What about the government as regards the establishment of old age home at Bhubaneswar?" ଭାଇ, ଯୁଗଳ ଭାଇ। ହଁ, ଶୁଣିଲି। ଭୁବନେଶ୍ୱର ସହରରେ ଓଲ୍ଡ ଏଜ ହୋମ କରିବା ପାଇଁ କୌଣସି ପ୍ରୟାସ ନାହିଁ। ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ବି ମଧ୍ୟ ହେଇପାରି ନାହିଁ। ଜିଲ୍ଲା କରିବାକୁ ମଧ୍ୟ ସରକାର ମଙ୍ଗୁନାହାନ୍ତି। ତେଣୁ ଜିଲ୍ଲା ହେବା ପାଇଁ ତ ପ୍ରୟାସ ଚାଲି ଏଇ ପରିପ୍ରେକ୍ଷୀରେ ସରକାର ଖୋର୍ଦ୍ଧା ଜିଲ୍ଲାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିକି ଜଟଣୀରେ ସେମାନେ କରିଛନ୍ତି। ଓଲ୍ଡ ଏଜ ହୋମ ଆରମ୍ଭ କରିକି ଶେଷ ଅବସ୍ଥାକୁ ଏଇ ତେଣୁ ଓଲ୍ଡ ଏଜ ଭୁବନେଶ୍ୱର ସହର ଭିତରେ ହବାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଜଟଣୀରେ ହେଇ ସାରିଲାଣି, ଯାହା ମୁଁ ଶୁଣିଛି। ମୁଁ ଆଉ ନିଜେ ଯାଇକି ଦେଖିନି। କୁହନ୍ତୁ। ହ୍ୟାଲୋ। କୁହନ୍ତୁ ମ୍ୟାଡାମ। ସାର୍, ସାର୍ ନମସ୍କାର। ନମସ୍କାର, ନମସ୍କାର। ସାର୍, ଆମ ପିଲାମାନେ ଯେତେ ଭଲ ହେଲେ ବି ଯେତେବେଳେ ସେମାନେ ବାହାରେ ରହୁଛନ୍ତି, ସେମାନେ also they are doing struggle for existence, they are working. ସେମାନେ ଆମର ପରିଣତି ବୟସରେ ଆମକୁ ସେମାନେ ଚାହିଁଲେ ବି ସେମାନେ କରିପାରୁନାହାନ୍ତି, ଆମ ପାଇଁ କିଛି ହେଲ୍ପ କରିପାରିବେ ନାହିଁ। ତ ଆମେ କେମିତି ଭାବରେ ଆମର ସମବୟସ୍କ ଲୋକଙ୍କ ସହିତ ଏମିତିରେ ରହିବା, ଯୋଉଠିକି ଆମକୁ ଡକ୍ଟର ସୁବିଧା, ଖାଇବା ପିଇବା, ମେଡିସିନ, ଏଇ ଜିନିଷଟା ହେଇପାରିବ? କୋଉ କୋଉ ପ୍ରକାର କଲେ ଆମେ ଏଇ ବେନିଫିଟ ଟା ପାଇପାରିବା ଆମର ନିଜର ଲୋକାଲିଟି ଭିତରେ, ପିଲାମାନଙ୍କ ଉପରେ ଡିପେଣ୍ଡେଣ୍ଟ ନ ହେଇକିରି? କାହା ଉପରେ ବି ଡିପେଣ୍ଡେଣ୍ଟ ହେଲେ କିଏ ବି ଦିନେ ଭଳିଆ କିଏ ବି ମାନେ କରିବେ, କିନ୍ତୁ ସବୁବେଳେ ତ କିଏ କରିବେନି। ଯେହେତୁ ସ୍ୱାମୀ ସ୍ତ୍ରୀ ଥାଉଛନ୍ତି ଯେ ଗୋଟେ ପାର୍ଟନର ଯଦି ଚାଲିଯିବ, ଆଉ ଗୋଟେ ପାର୍ଟନର ରହିବ, ସେ କେମିତି ଫେରେ ରହିବ? ତ କିଏ ସେମାନଙ୍କୁ ଇମିଡିଏଟ ହେଲ୍ପ କରିବ? ସେଇଟା କିଛି ତାର କିଛି ରାସ୍ତା ଅଛି କି, ଦୟାକରି କହିପାରିବେ କି? ତାର ରାସ୍ତା ହଉଛି ବର୍ତ୍ତମାନ ଗଢି ଉଠୁଥିବା ଏଇ ବରିଷ୍ଠ ନାଗରିକ ସଂଘ ଗୁଡିକ ହଉଛି ତାର ରାସ୍ତା। ଏଇ ବରିଷ୍ଠ ନାଗରିକ ମାନଙ୍କ ଭିତରେ ଭିନ୍ନ ଭିନ୍ନ ଏଜ ଗ୍ରୁପର ବନ୍ଧୁମାନେ ଅଛନ୍ତି। ସର୍ବେକ୍ଷଣରେ ଦେଖାଯାଇଛି ଯେ ଯୋଉମାନଙ୍କ ବୟସ 50ରୁ 70 ବର୍ଷ ଭିତରେ, ସେମାନଙ୍କର ପ୍ରଡକ୍ସନ ବା ପ୍ରଡକ୍ଟିଭିଟି ସମାଜ ସେବା କରିବାରେ ସବୁଠୁ ଉଚ୍ଚ ସ୍ଥାନରେ ଅଛି। 70 ଗଡ଼ିଗଲା ପରୁ 80 ଭିତରେ ସେଟା ଟିକେ କମିଯାଏ। 80 ପରେ ସମ୍ପୂର୍ଣ୍ଣ ଭାବରେ କମିବାକୁ ଚେଷ୍ଟା କରେ, ହେଇପାରେନି ଆଉ। ତେଣୁ ଏଇ ଯୋଉ ଭାଇମାନେ ବା ଭଉଣୀମାନେ ଏଇ ଏଜ ଗ୍ରୁପରେ ରହିଲେ, 60ରୁ 70 ଭିତରେ, ସେଇମାନେ ଅନ୍ୟ ଭାଇ ଆଉ ଭଉଣୀ ମାନଙ୍କର ସେବାକୁ ସେଇମାନେ ହିଁ ଆସିବେ। ତାପରେ ଆସୁଛି ଏଇ ବୁଢା ବୁଢୀ ମାନେ, ଯୋଉ ସମସ୍ତେ ତ ବୁଢା ବୁଢୀ, କିନ୍ତୁ ୟଙ୍ଗ ବୁଢା ବୁଢୀ ମାନେ, ଏମାନେ କଣ ଯାଇକିନି ସେମାନଙ୍କ ଘରେ ଯୋଉ ବୟସ୍କ ପୁରୁଷ ବା ସ୍ତ୍ରୀ ଜଣେ ଲେଖେ ଥିବେ, ଏମାନେ କଣ 24 ଘଣ୍ଟା ଯାଇକି ତାଙ୍କ ଘରେ ସେବା ଦେଇପାରିବେ କି? ନୋ, ସମ୍ଭବ ନୁହେଁ। ମୁଁ ତା ଆଗରୁ କହିଛି ଯେ ଏଇ ଆପଣଙ୍କ ପାଖରେ ଯୋଉ ସମ୍ପତ୍ତି ଅଛି, ସେ ସମ୍ପତ୍ତିକି ଯଦି ଆମେ ଡିଷ୍ଟ୍ରିବ୍ୟୁସନ କରିପାରିବା, ଲୋକମାନେ ଆମ ପାଖରେ ଅନେଇକି ଆସିକି ପହଞ୍ଚିବେ। ଯେ ଥରେ ଯଦି ଆମଠୁ କିଏ କିଛି ପାଇଲା, ସେ ନିଶ୍ଚିତ ଭାବରେ ଆମ ପାଖରେ ପହଞ୍ଚିବ। ସବୁ ହଉଛି ମାନବିକତା ବା ମଣିଷ ପଣିଆ। ତେଣୁ ଆମ ପାଇଁ ସେ ସୁଯୋଗ ସୃଷ୍ଟି କରିବାର ରାସ୍ତା ଏଇ ଯୋଉ ୟଙ୍ଗ ସିନିୟର ସିଟିଜେନ ମାନେ ତିଆରି କରିକି ଦବାର କାମ ହଉଛି ଏଇ ସିନିୟର ସିଟିଜେନ ଆସୋସିଏସନ। ସେଇ କାମରେ ବର୍ତ୍ତମାନ ପୃଥିବୀ ସାରା, ଖାଲି ଭାରତ ନୁହେଁ କି ଓଡିଶା ନୁହେଁ କି ଭୁବନେଶ୍ୱର ନୁହେଁ, ସବୁଠି ଏଇ ଅବସ୍ଥା। ତା ସତ୍ତ୍ୱେ ଯଦି କୌଣସି ବରିଷ୍ଠ ନାଗରିକ କୌଣସି ସୁବିଧା କିଛି ବି ପାଇ ନ ପାରିଲା, ତେବେ ଭିନ୍ନ ଭିନ୍ନ ଓଲ୍ଡ ଏଜ ଅଛି ବିଭିନ୍ନ ଜାଗାରେ। ପ୍ରତ୍ୟେକ ବର୍ତ୍ତମାନ ସୁଦ୍ଧା ବି 60 70ଟା ଓଲ୍ଡ ଏଜ ହୋମ ଓଡିଶାରେ ଅଛି, ଯୋଉଟା କି ସରକାରଙ୍କର ଅନୁଦାନ ପ୍ରାପ୍ତ। ସେମାନେ ସେବା କରିବା ପାଇଁ ଓଲ୍ଡ ସିନିୟର ସିଟିଜେନ ମାନଙ୍କୁ ନେବେ, ସେବା ଦେବେ। ତେଣୁ ସେମାନେ ଆପଣମାନେ ଯୋଉ ଛାଡିଥିବା ସମ୍ପତ୍ତି କାହାକୁ ଦେଇକି ଯିବେ? କିଛି ଜାଗାରେ କୋଉଠି ତ ଦେବେ ନା ତାକୁ। ଯଦି ନଦେବେ, ସେ ସେସବୁ କଣ ହବ? That will be the purely government property. ହଁ ସାର୍। ଏବଂ ଖାଲି ଗଭର୍ଣମେଣ୍ଟ ପ୍ରପର୍ଟି ହବନି। ଆଜିକାଲି ଯାହା ଦେଖାଯାଉଛି, ଅନେକ ଜାଗାରେ ଅନ୍ୟମାନେ ତାକୁ, ଯୋଉମାନେ ବାହୁବଳୀ ଅଛନ୍ତି, ଆର୍ଥିକ ବଳ ଅଛି, ତାକୁ ମାଡି ବସିବେ। ତେଣୁ ଆମେ ଆଗରୁ କାହିଁକି ସାବଧାନ ହବାନି? ଯଦି ଆମର ତାକତ ଅଛି, ଆମ ପାଖରେ ସମ୍ବଳ ଅଛି, ଆମେ ଅନ୍ୟ ଜାଗାରେ ଦେଇକିନି କାହିଁକି ସୁବିଧା ନ ପାଇବା? ଏଇ ହଉଛି ତାର ବର୍ତ୍ତମାନ ପାଇଁ ରାସ୍ତା। ବାକି ଆମେ ତ କେବେ ହେଲେ ପିଲାମାନଙ୍କୁ କହିବାନି ଯେ ତମେ ମୋତେ ଭଲ ପାଠ ପଢ ନାହିଁ, ଖରାପ ହୁଅ, ଗୁଣ୍ଡା ହୁଅ, ବଦମାସି ହୁଅ, କେବେ ଭାବି ପାରିବାନି। ଆମର ଆନନ୍ଦ ଥାଏ ଜୀବନ ବଞ୍ଚିଥିଲା ବେଳେ ସେ ପିଲାମାନେ କେତେ ଭଲ କରିବେ, ତାକୁ ଆମେ ଭଲରେ ରହିବା, ସେଇଟା ହଉଛି ମୁଖ୍ୟ ଜିନିଷ। ତେଣୁ ଆମର କଥା। ଆପଣ ମ୍ୟାଡାମ ଯାହା କହିଲେ ଠିକ କଥା, କିନ୍ତୁ ଆମକୁ ଭାବିବାକୁ ପଡିବ ଆମେ କୋଉଠୁ ସେ ସୁବିଧାଟା କେମିତି ପାଇବା। ଅନେକ ଜାଗାରେ ଏଇ ବୃଦ୍ଧ ପିତାମାତାଙ୍କର ଜିଦଖୋର ମନୋଭାବ ବି ପ୍ରୋବ୍ଲେମ କରୁନି? ବହୁତ ଜାଗାରେ କରୁଛି। ହଁ ସାର୍, ସେ ହଉଛି। ଅନ୍ୟ କାରଣ। ତେଣୁ ମୁଁ ଆଉ ବିଶେଷ ଏ ବିଷୟରେ ଆଉ ଉଦ୍ଧୃତ କରିବାକୁ ଚାହୁଁନି। ଧନ୍ୟବାଦ madam. Thank you sir, thank you. ହଁ, ଆଉ ଦୁଇଟି ପ୍ରଶ୍ନ ଅଛି ଚାଟ ବକ୍ସରେ ଏବେ ଆସିଛି, ଯୁଗଳ ଭାଇ। ହଁ, କୁହନ୍ତୁ। ହଁ, ଡକ୍ଟର ହେମନ୍ତ କୁମାର ଦାସ ପଚାରିଛନ୍ତି, is there any time limitation to probate the will after the death of executant? The will ଉପରେ ପ୍ରଶ୍ନଟି ଅବଶ୍ୟ। Is there any time limitation to probate the will after the death of ମୁଁ ଆଉ executant? Sutar ବାବୁ, ଆଉ ଥରେ କହିବେ କି? ହଁ, is there any time limitation to probate the will after the death of executant? ସେଭଳିଆ ଟାଇମ ଲିମିଟେସନ ର କୌଣସି ନାହିଁ, ପ୍ରୋବ୍ଲେମ ନାହିଁ। କିନ୍ତୁ ପ୍ରୋବେଟ, ଯାହାର ସମ୍ପତ୍ତି ପ୍ରତି ଅଧିକାର ଦେଇ ଦେଇକି ଯାଇଛି will କଲା ବେଳେ ଯୋଉ ଲୋକ, ତେଣୁ ତାର ବି ଇଣ୍ଟରେଷ୍ଟ ଅଛି, ଶୀଘ୍ର କରେଇ ନେବାଟା ହିଁ ଭଲ। ହଁ ହଁ, ଠିକ ଅଛି। ହଁ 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 ହଁ। ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ଅଛି। ଆଜ୍ଞା। Can you try to organize an old age home with the help of government of Odisha at Bhubaneswar? ଏଟା ପଚାରିଛନ୍ତି ଶ୍ରୀ ଏକେ ପାଟଯୋଶୀ। Can we organize Can we organize an old age home with the help of government of Odisha at Bhubaneswar? ଏଇଟା ହେଇପାରିବ, କିନ୍ତୁ ଯୋଉ ପ୍ରଶ୍ନ ମତେ ପଚାରିଲେ, ଆମର ଏ ବିଷୟରେ କୌଣସି ଷ୍ଟେପ୍ସ ଏପର୍ଯ୍ୟନ୍ତ କେହି ନେଇନାହାନ୍ତି। ଆଉ ଭୁବନେଶ୍ୱରରେ ବଡ ଜାଗା ଖଣ୍ଡେ ପାଇବା ବି ସମ୍ଭବ ନୁହେଁ। ଯାହା ବର୍ତ୍ତମାନ ମିଳୁଛି, ଭୁବନେଶ୍ୱର, କଲିକତା, ଦିଲ୍ଲୀ, ବମ୍ବେ ମହାନଗରୀ ଭଳିଆ ଆସିକି 30-40 କିଲୋମିଟର ଦୂରରେ ବର୍ତ୍ତମାନ ମିଳୁଛି। ଯୋଉ ଦୂରତା ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି, ଜଟଣୀ, ଖୋର୍ଦ୍ଧା, ଏଇଭଳିଆ ପେରିଫେରି ଏରିଆରେ ସବୁ ଆମକୁ ଜାଗା ମିଳିକି କରାହବ ଏବଂ ସରକାର ବି କରିଛନ୍ତି ଆମ ପାଇଁ। ଜଟଣୀରେ ମୁଁ ଆପଣ ମାନଙ୍କୁ କହିଲି। ତା ବାଦେ ଭୁବନେଶ୍ୱର ସହର ଭିତରେ ଛୋଟ ଛୋଟ ଓଲ୍ଡ ଏଜ ହୋମ ସବୁ ଅଛି। ଆଉ କାହାର ପ୍ରଶ୍ନ ଅଛି କି? ବୋଧହୁଏ ଆଉ କାହାର କିଛି ପ୍ରଶ୍ନ ନାହିଁ। ଏ ପ୍ରମୋଦ ଭାଇ, ଧନ୍ୟବାଦ ପ୍ରସ୍ତାବ ପାଇଁ ସୁଦେଶ ମାନଙ୍କୁ ଡାକିବା ପୂର୍ବରୁ ଟିକେ ହର ଭାଇକି 2 ମିନିଟ କହିବା ପାଇଁ ସୁଯୋଗ ଦେବେ। ଆଜ୍ଞା। କାରଣ ଏଇ ଯୋଉ ଓଲ୍ଡ ଏଜ ହୋମ କଥା, ଏଇ ଚିନ୍ତା ବି ଆମମାନଙ୍କ ମୁଣ୍ଡକୁ ବି ଘାରିଛି। ତାକୁ କେମିତି କଣ କରିବା, ଯୋଉଥିରେ କି ହର ଭାଇ ବହୁତ ଦିନ ଧରିକି ସେ ବିଷୟ ବି ଅଛନ୍ତି, ଯୋଉଟା କି ଆମ ସଂଯୋଗ ପ୍ରତିଷ୍ଠାତା। କେମିତି କରିବା, ତା ଉପରେ ବୋଧେ ସେ ବି ଗୋଟେ ଭାବୁଥିଲେ। ତେଣୁ ସିଏ କିଛି ତାଙ୍କର ସେ ମତ ବ୍ୟକ୍ତ କରିବେ। ଆଉ ତ କିଛି ପ୍ରଶ୍ନ ନାହିଁ। ହର ଭାଇ, ଆପଣ କହନ୍ତୁ, 2 ମିନିଟ କୁହନ୍ତୁ। ଏ ଯୋଉ ଯୁଗଳ ଭାଇ ଖୁବ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ, ଏକଦମ ପ୍ରାଞ୍ଜଳ ଭାବରେ। ନିୟମ ବ୍ୟତିରେକେ ବାରମ୍ବାର ଗୋଟିଏ ଶବ୍ଦ କହୁଥିଲେ, ଯାହାକି ଆଜିକାଲି ବିରଳ, ମାନବିକତା, ମାନବିକତା, ମାନବିକତା। ଏଇ ମାନବିକତା ନାହିଁ ବୋଲି ଏତେ ପ୍ରୋବ୍ଲେମ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ହଉ, ଭାଇ ଭାଇ ଭିତରେ ସମ୍ପର୍କ ହଉ ବା ବାପ ପୁଅଙ୍କ ଭିତରେ ସମ୍ପର୍କ, ସେ ଯେତେ ଥର ଯୋଉ କହିଲେ ମାନବିକତା, ମାନବିକତା, ସେଇଟା ହଉଛି ଅସୁବିଧା, କାରଣ ସେଇଠି ତ ନାହିଁ। ଏନିଆ ଯୋଉଟା ଆମର ତରୁଣବାଳା ଭଉଣୀ ପଚାରିଲେ ଏବଂ ରେଣୁକା ମ୍ୟାଡାମ ପଚାରିଲେ, ତାପରେ ବି ଆଉ ଯୋଉ ଭାଇ ପଚାରିଲେ, ତାର ଉତ୍ତର ମୁଁ ଆପଣମାନଙ୍କୁ ଦେବି। ପ୍ରଥମ କଥା ହଉଛି, ବଢିଆ କଥାଟେ ତରୁଣବାଳା ଭଉଣୀ ପଚାରିଲେ। ପ୍ରାକ୍ଟିକାଲ, ମୁଁ ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି, କାରଣ ମୁଁ ବହୁତ, ଯେହେତୁ ଆପଣମାନେ ଜାଣନ୍ତି, ଆଜ ଏ ସାଇକୋଥେରାପିଷ୍ଟ ଗତ 40 ବର୍ଷ ଧରି across the globe, more than 42 countries ଲୋକ ମୋ ସହିତ କନେକ୍ଟେଡ। ରାତି ପାହିଲେ ଫୋନ, ଫ୍ୟାମିଲି କାଉନସିଲ। ଆଉ ଗୋଟିଏ ଗୋଟେ କେସ୍ କହିଲେ ଆପଣମାନେ କାନ୍ଦି ପକେଇବେ ଶୁଣିକି। କୋଟିପତି ଅଛନ୍ତି ଯୋଉଟା କହିଲେ। ତେଣୁ ଏଇ ଭୁବନେଶ୍ୱରରେ ନାଗରିକ ମା ବରିଷ୍ଠ ନାଗରିକ ଅଛନ୍ତି, ଆପଣ ଟିକେ ଭଲ କି ଧ୍ୟାନ କରି ଶୁଣନ୍ତୁ। ବରିଷ୍ଠ ନାଗରିକ ଏଇ ଭୁବନେଶ୍ୱରରେ ଅଛନ୍ତି, ଯାହାଙ୍କର ପୁଅ ଝିଅ ବାହାରେ, କିନ୍ତୁ ସେମାନଙ୍କର ବାପା ମାଙ୍କ ସହିତ ପଡେନି। ଆମେ ତମର ଜମି ସମ୍ପତ୍ତି ଦରକାର ନାହିଁ କି ଆମକୁ ତମେ ପଚାର। କାହିଁକି ନା ସେମାନେ କହିଲେ, ତମେ ଜମି ବାଡି ସବୁ ବିକି ଦେଇକି ଆମ କତିକି ପଳେଇ ଆସ। ଏମାନେ ସ୍ୱାଭିମାନୀ କହିଲେ, ଆମେ ଯାଇକି ତମର ସେଠି ବସିକି ଛୁଆକୁ ଧରିକି ସିକ୍ୟୁରିଟି ଗାର୍ଡ ହେଇପାରିବୁ। ପ୍ରାକ୍ଟିକାଲ କଥା କହୁଛି, ଆପଣ ଶୁଣନ୍ତୁ। ତେଣୁ ସେମାନେ ସେଠି ରହିଲେ। ଏଠି ତିନି ମହଲା କୋଠା ହେଇଯାଇଛି, ଗାଡି ଅଛି, ସବୁ ଅଛି, ମେଣ୍ଟେନାନ୍ସ କିଛି ନାହିଁ। ରେଣୁକା ଭଉଣୀ ଯାହା ପଚା କହିଲେ ଠିକ କଥା। ସ୍ୱାମୀ ସ୍ତ୍ରୀ ଦି ଜଣ, ଏକ୍ଜାମ୍ପଲ କହୁଛି, ସ୍ୱାମୀ ସ୍ତ୍ରୀ ଦି ଜଣ ଅଛନ୍ତି, ଜାଗମର ଏରିଆରେ କଥା କହୁଛି। ସ୍ତ୍ରୀ ପାରାଲିସିସ୍, ଉଠି ପାରୁନାହାନ୍ତି। ସ୍ୱାମୀଙ୍କର ହାର୍ଟ ଆଟାକରେ ଡେଥ୍ ହେଇଗଲା ଦିନ 4ଟା ବେଳକୁ। ଇଏ ଉଠି କାହାକୁ ଫୋନ କରି ପାରୁନାହାନ୍ତି। ସକାଳେ କାମବାଲି ଆସିଲା, ସଞ୍ଜ ବେଳକୁ କାମବାଲି ଆସି ବାଡେଇଲା ବେଳକୁ ଇଏ ଖୋଲି ପାରୁନାହାନ୍ତି ଡୋର। ଏକଦମ ପ୍ରାକ୍ଟିକାଲ କଥା, 4 ବର୍ଷ ତଳର କଥା କହୁଛି। ଦରକାର ତାପରେ ଆସିଲେ, ପାଖ ପଡିଶା ଆସିଲେ, ନମ୍ବର ନେଲେ। ପୁଅ କହିଲେ, ମୁଁ ଆମେରିକାରେ ଅଛି, ମୁଁ ଯାଇପାରିବିନି। ଝିଅ କହିଲେ, ମୁଁ ଦୁବାଇରେ ଅଛି, ମୁଁ ତ ଯାଇପାରିବିନି, ମୁଁ ଟଙ୍କା ପଠେଇ ଦଉଛି। ଆପଣ ଭାବନ୍ତୁ, ମୋର ଗୋଟେ ଦିନ ପଡିଗଲାଣି ପ୍ରାକ୍ଟିକାଲ। ତାପରେ ପଡିଶା ମାନେ କଣ କହିଲେ, ଇଏ ଭଦ୍ର ବ୍ୟକ୍ତିଙ୍କୁ କେହି ସାହାଯ୍ୟ କରିବେନି, କାରଣ ଇଏ କାହା ସହିତ ସମ୍ପର୍କ ରଖିନାହାନ୍ତି। କୌଣସି ମାନେ ଅଷ୍ଟପ୍ରହରୀ ହେଲା, ମନ୍ଦିର ହେଲା, କୋଉଠି ନା ଟିକେ ଦାନ ବି କରିନାହାନ୍ତି। ତେଣୁ ଇଏ କାହାକୁ ନିଜର ବି କରିନାହାନ୍ତି। ଇଏ କହୁଥିଲେ, ମୋ ପୁଅ ସେଠି, ମୋ ଝିଅ ସେଠି, ସେଠି ଅଛି। ଆପଣ ଭାବନ୍ତୁ ପରିସ୍ଥିତି। ଆମେ ସମ୍ପର୍କଟା ଗଢିବା ନାହିଁ। ଆମେ ଯେତିକି ମାନେ ଅଛନ୍ତି, ବହୁତ ପରିବାର ଅଛନ୍ତି ଭୁବନେଶ୍ୱର ଜାଣିଛି, ଯାହାଙ୍କ ପାଖରେ କୋଟି କୋଟି ସମ୍ପତ୍ତି, ପୁଅ ଝିଅ ପଚାରୁନାହାନ୍ତି। କିନ୍ତୁ ଏମାନେ କିଛି ନା ବାଳାଶ୍ରମକୁ ଦେବେ, ନା ବୃଦ୍ଧାଶ୍ରମକୁ ଦେବେ, ନା କିଛି ଦେବେନି, ନା ମନ୍ଦିରକୁ ବି ଦେବେନି। ତେଣୁ ସାହି ପଡିଶା ଲୋକ ବି ଆଙ୍କ ମୁହଁ ଅନାନ୍ତି। ଆଉ ଏମାନେ ଏମିତି ଟର୍ଚର ହେଲେ, ଏଜେନ୍ସିରୁ ଯୋଉ ଲୋକ ନିଅନ୍ତି, ଯୁଗଳ ଭାଇ, ମୋ ପାଖରେ 10ଟା ଏକ୍ଜାମ୍ପଲ ଅଛି। ସେମାନେ ଆସିବେ, ଆସିକିରି କାମ କରେ, ସେବା କରେ, ତାପରେ ଦେଖିବ କେତେବେଳେ ମାରି ମୁରିକି ନେଇ ପଳେଇବେ। ତାଙ୍କର କହିବାକୁ କିଛି ନା ଜାଣିବ ନାହିଁ। ଜାଣିଲା ବେଳକୁ ପୋଲିସ ଆସିବ, ଅମକ ଆସିବ, ପୋଲିସ ବି ବହୁତ ବିରକ୍ତ। କାରଣ ଏଣ୍ଟାୟାରଲି ଜିନିଷ ଅନେକ ଜାଗାରେ, ଇଭିନ୍ ଆମର ବର୍ତ୍ତମାନ ଏଇ ଆମର ଏଇ ପୋଖରୀପୁଟର କଥା କହୁଛି, ଆଜିର କଥା କହୁଛି। ଗତକାଲି ଆମର ଯୋଉ ରାମନାଥ ସେନାପତି ଭାଇ, ରାମନାଥ ସେନାପତି ଭାଇ ଯୋଉ ସଂଯୋଗର ମେମ୍ବର ଅଛନ୍ତି, ଜାଣେନା ସେ କନେକ୍ଟେଡ ଅଛନ୍ତି ନାଇଁ, ତାଙ୍କରି ଘରେ ଜଣେ 70+, ସେ ତାଙ୍କ ସ୍ତ୍ରୀ ଅଛନ୍ତି ଭଡା, ତିନି ଝିଅ, ଦି ଝିଅ ଫରେନରେ, ଗୋଟେ ଝିଅ ବମ୍ବେରେ, କେହି ଆସୁନାହାନ୍ତି, ଦେଖା ନାହାନ୍ତି। ଇଏ ତାଙ୍କର ଜଣେ ପୁତୁରାଙ୍କୁ କହିଦେଇଛନ୍ତି, ସିଏ ତାଙ୍କୁ ଟଙ୍କା ଦଉଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଥିଲେ। ଏକ୍ସାମ୍ପଲ ଶୁଣନ୍ତୁ, ସେ କଥା ଯୁଗଳ ଭାଇଙ୍କୁ କହିବି କଣ କଥା। ତାଙ୍କର କଥା କରି ସିଏ ଜର ହେଇକି ପଡିଛନ୍ତି। ସିଏ ହଉଛନ୍ତି ଆମର ଯୋଉ ସୁସ୍ମିତା ମ୍ୟାଡାମ ଅଛନ୍ତି ଆମର ମ୍ୟାକରେ, ତାଙ୍କର ପଡିଶା ସେ କରନ୍ତି। ସିଏ ଆସି ରାତି 10ଟା 3 ଦିନ ତଳେ ବାଡେଇଲେ, କଣ ଝିଅ ଟିକେ ଆସ, ମୁଁ ଥରୁଛି। ପ୍ୟାକେଟ ଆସି କୋରିଅର ବାଲା ଦେଇଗଲା, ଖାଇଲା ବାଲା, ଆମେ ଖୋଲିକିରି ଖାଇପାରୁନୁ। ରାତି 10ଟାରେ ଇଏ ଗଲେ, ପ୍ୟାକେଟ ଥୁଆଇଛି, ଖୋଲିଲେ, ତାଙ୍କୁ ଦେଲେ। ତାଙ୍କ ସ୍ତ୍ରୀ ବେଡରୁ ଉଠି ପାରୁନାହାନ୍ତି, ତାଙ୍କ ମୁଣ୍ଡ ବିନ୍ଧୁଛି, ତାଙ୍କୁ ଜର। ତା ପରଦିନ ତାଙ୍କ ପୁତୁରାଟି ଆସିଲା, ତାହେଲେ ମୁଁ କେତେ ବୁଝିବି, ସେ ଝିଅମାନେ ଆସୁନାହାନ୍ତି। ସିଏ ପୁଣି ନମ୍ବର ଦେଲା ସୁଚିନ୍ତା ମ୍ୟାଡାମ, ଆପଣ ଟିକେ ତାକୁ ଫୋନ କରି ତାଙ୍କ ଝିଅଙ୍କ ସହିତ କଥା ହୁଅନ୍ତୁ, ସିଏ କଣ ଆସିବ। ତା ପରଦିନ ଏଭଳି ହେଲା ଯେ ପଡିଛନ୍ତି ସେଠି, କବାଟ ଖୋଲି ପାରୁନାହାନ୍ତି ଭିତରୁ ଆସିକିରି। ଏ ପରିସ୍ଥିତି ଏଇ 3 ଦିନ ତଳର ଘଟଣା। ତାଙ୍କ ଝିଅକୁ ପୁଣି ନାଇଁ, ମୁଁ ଟଙ୍କା ଦେଇଦଉଛି, ଆମେ ଯାଇପାରିବୁନି, କିଛି କରିପାରିବୁନି, ଆପଣ ତାଙ୍କୁ ନେଇ କୋଉଠି ବୃଦ୍ଧାଶ୍ରମ ରଖିଦିଅନ୍ତୁ। ତିନି ଝିଅ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରିଥିଲେ। ଆପଣ ସିଚୁଏସନ ବର୍ତ୍ତମାନ ମୁଁ କହି ତାକୁ, ମୁଁ କହିଲି, ନାଇଁ ବୁଝିବା କଣ ତାଙ୍କୁ ଗୋଟେ ବ୍ୟବସ୍ଥା କିଛି କରିବା। ଏଇଭଳି ବହୁତ ପ୍ରାକ୍ଟିକାଲ ଅଛି। ଏଇଥିପାଇଁ କି ସେ ଯୋଉ ମୁଁ ଆର ଏକ୍ଜାମ୍ପଲ କହିଲି, ଭୁବନେଶ୍ୱରରେ ଜାଗମରା ଅଞ୍ଚଳରେ ସେଠି ଆମର ଗୋଟେ ଜଗମୋହନ ନଗର ଅଛି। ତେଣୁକରି ଗୋଟେ ସଂସ୍ଥା ଗଢା ହେଲା, ତା ନାଁ ହେଲା ଅମର ସାଥୀ। ଅମର ସାଥୀ ସିଏ ହେଲେ କଣ, ଏଇ ଯୋଉ ଲୋକମାନେ ବରିଷ୍ଠ ନାଗରିକ ଅଛନ୍ତି ଏଠି ଡେଡ୍, ତାଙ୍କ ପୁଅ ଝିଅ ଆସୁନାହାନ୍ତି, କହୁଛନ୍ତି ଆମେ ପଇସା ପଠେଇଦବୁ ଅମକ, ତାଙ୍କର ଶବ ସଂସ୍କାର ସେମାନେ କରୁଛନ୍ତି ଏବଂ ତାଙ୍କର ଶ୍ରାଦ୍ଧ ବି କରୁଛନ୍ତି। ନଭେମ୍ବର 18 ତାଙ୍କର ଫାଉଣ୍ଡେସନ ଡେ। ମୁଁ ସେ ସଂସ୍ଥା ସହିତ 7-6 ବର୍ଷ ଧରି ଜଡ଼ିତ ଅଛି। ନଭେମ୍ବର 8ରେ ଆପଣମାନେ ଯଦି ଆସିବେ, ସେଠି ଯୋଉ ଅଛି ଶିବ ମନ୍ଦିର, ସେଠି ତାଙ୍କର ସମୂହ ଶ୍ରାଦ୍ଧ ହଉଥିବ, ସମସ୍ତଙ୍କର ଫଟୋ ଥିବ, ଫୁଲମାଳ ଦିଆ ହଉଥିବ ଏବଂ ତାଙ୍କୁ କଣ ନା ଶ୍ରାଦ୍ଧ କରାହବ, ସମୂହ ଶ୍ରାଦ୍ଧ। କାରଣ ତାଙ୍କର ତ ପିଲାମାନେ ଆଇଲେନି ତାଙ୍କ ଜନ୍ମ ବେଳକୁ ଏବଂ ଶ୍ରାଦ୍ଧ କିଏ କରିବ? ଆଉ ଆଜିକାଲି ଯୋଉମାନେ ବି ଆସୁଛନ୍ତି, ସେ କହୁଛନ୍ତି 11 ଦିନ ରହିପାରିବିନି, 4 ଦିନରେ କର, ସମୁଦ୍ରରେ ଫୋପାଡ଼ି ଦିଅ, ମୁଁ ମୋର ଚାଲିଲି, ନଣ୍ଡା ହେବିନି, କାରଣ ଭିସା। ଏଇଟା ହଉଛି ଅମର ସାଥୀ। ଏବଂ ଆଉ ଗୋଟେ କଥା କହୁଛି ଏକ୍ଜାମ୍ପଲ, 2 ବର୍ଷ ତଳେ ତାଙ୍କୁ ଗୋଟେ ଫୋନ ଆସିଲା ସ୍ପର୍ଶ ମେଡିକାଲ। କଣ ନା ଜଣେ ରିନାଉଣ୍ଡ ଡକ୍ଟର କଟକର ଏକ୍ସପାୟାର କରିଛନ୍ତି, ଡେଡ୍ ବଡି ଏଇଠି ଅଛି। ତାଙ୍କ ପୁଅକୁ ଫୋନ କରୁଛି, ପୁଅ ଆସୁନାହାନ୍ତି, ଅମର ସାଥୀ ଆପଣ ଆସି ତାଙ୍କୁ ସଂସ୍କାର କରନ୍ତୁ। ଟିକେ ଆପଣ ଶୁଣନ୍ତୁ ଆଜ୍ଞା ସିଚୁଏସନ ଟାକୁ। ଇଏ ଫୋନ କଲେ ପୁଅକୁ, ନାଇଁ ନାଇଁ, ମୁଁ ଯିବିନି, ମୁଁ ତାଙ୍କୁ ମନା କଲି, ସେ ହେଲା କଟକର ସେ ସମ୍ପତ୍ତି ବିକ, ଅମକର, ରଖ, ମୋ କତିକି ଆସ। ସେ ଆସିଲେ ନାହିଁ। ସାନ ପୁଅ ଆମେରିକାରେ ଅଛି, ତାରି କଥା ପଡିଲେ, ସେ ଦିଲ୍ଲୀରେ ଅଛି, ମୁଁ ଗୋଟେ ଯିବିନି, କୁହନ୍ତୁ କେତେ ଟଙ୍କା ମୁଁ ପଠେଇଦେବି। ଆପଣ ଭାବନ୍ତୁ, ବାପ ଯେହେତୁ ବିକିଲେ ନାହିଁ, କିଛି କଲେ ନାହିଁ, ତେଣୁ ହେଲା। ତେଣୁ ଏଇ ସମ୍ପର୍କରେ ଆପଣ ଭାବନ୍ତୁ ଯେ ସିଏ କଣ କଲେ, ଆଉ ଆସିଲେ ନାହିଁ, ତାଙ୍କୁ ଶବ ସତ୍କାର କଲେ ଅମର ସାଥୀ ବାବା। ଏଭଳି ବହୁତ ଏକ୍ଜାମ୍ପଲ ଅଛି। କିନ୍ତୁ କଥା ହଉଛି ଏଠି କେମିତି ତାକୁ ସମାଧାନ କରାଯିବ, ସେଠି ବି କରିଦଉଛନ୍ତି। ଏଇ ଲିଙ୍ଗରାଜ ବିହାର ଜଣେ ଭଦ୍ରବ୍ୟକ୍ତି ଥିଲେ, ମୁଁ ନାଁ କହିବିନି, ସେ ବର୍ଷ ତଳେ ଏକ୍ସପାୟାର କରିଗଲେ। ବହୁତ ଭଲ ମାନେ ପୋଷ୍ଟ ଥିଲେ, 70+ ତାଙ୍କର ଏଜ୍ ଏବଂ ତାଙ୍କର ବି ଦୁଇ ଝିଅ ସେ ବାହାରେ ଅଛନ୍ତି ଆଉ ପୁଅ ବି ବାହାରେ ଅଛି। ସେଇଥିପାଇଁ ସିଏ କଣ କଲେ ଯେ ଜଣକୁ ତାଙ୍କର ପୁତୁରାକୁ ବାଛିକି, ଲୋଭ ହେଲାନି, ସବୁ ମାନେ ବିଭିନ୍ନ ଚାରିଟେବୁଲ କାମ କଲେ। ଲୋକଙ୍କ ଭିତରେ ଏମିତି ହେଲେ, ସମସ୍ତେ ସାହି ପଡ଼ିଶା ତାଙ୍କୁ ଭଲ କଲେ, ମନ୍ଦିରକୁ ଦାନ କଲେ, ଅନାଥାଶ୍ରମକୁ ଦାନ କଲେ ଏବଂ ଗୋଟିଏ ତାଙ୍କର ପୁତୁରା ଅଛି ଦୂର, ଯିଏକି ଗରିବ ଥିଲା, ତାକୁ ଆଣି ପାଖରେ ରଖେଇ ପାଠ ପଢେଇ କରିକି ଚାକିରି କରିକି ବାହାଘର କଲେ। ସେଇ ତାଙ୍କ ପାଖରେ ରହିକି ସେବା କଲା। ତାଙ୍କ ଜମି କିଛି ତା ନାଁରେ କରିନାହାନ୍ତି, ଘର ଭଡା କରିନାହାନ୍ତି, ତାଙ୍କର ଘରେ ଗୋଟେ ଆଉଟ ହାଉସ କରିଦେଲେ, ତାକୁ ରଖିଲେ। ଯିଏ କାହା କଥା ଶୁଣିଲେ ନାହିଁ, ତାକୁ ହିଁ ରଖିଲେ ଏବଂ ସେଇ ଲାଷ୍ଟକୁ ଆପଣଙ୍କ ତାଙ୍କର ଆଜି ହେଇଛି। ସିଏ ଯେ ବର୍ଷ ତଳେ ଏକ୍ସପାୟାର କରିଗଲେ, ତାଙ୍କ ସ୍ତ୍ରୀ ଅଛନ୍ତି, ଏକଦମ କହୁଛନ୍ତି ନାଇଁ, ଇଏ ମୋର ଯତ୍ନ ନଉଛନ୍ତି। କାରଣ ମୁଁ ସେଇ ଯୋଉ ପୁତୁରାକୁ ଦେଖିଛି, ଯିଏକି ସେ ଭଦ୍ର ବ୍ୟକ୍ତିକି ହାତରେ ଧରି ସକାଳେ ମର୍ଣ୍ଣିଂ ୱାକ୍ କରନ୍ତି। ସେ ଭଦ୍ର ବ୍ୟକ୍ତିଙ୍କର ଲେଖା ବି ବାହାର ସମାଜରେ। ସେ ମତେ ବହୁତ ପ୍ରକାର ଭଲ ପାଆନ୍ତି, ଆଶୀର୍ବାଦ କରନ୍ତି। ସିଏ ତାଙ୍କୁ ସେ ପୁତୁରାଟି ଧରି ବୁଲେ। ଦିନେ ହଠାତ୍ 2 ମାସ ତଳେ ମୁଁ ଦେଖା ହେଲା, ମୁଁ କହିଲି, ଆରେ କୁଆଡେ ଗଲେ ସାତ ପଳେଇଲେଣି, ବର୍ଷେ ହେଲା ତାଙ୍କର ହାର୍ଟ ଆଟାକ୍ ହେଲା, କରୋନା ହେଇକି ପଳେଇଲେଣି। ନା ନା, ମୁଁ ଅଛି, ମୋ ସ୍ତ୍ରୀ ଅଛି ଆଉ ଆମେ ଆମେ ମାଉସୀଙ୍କର ନା ଖୁଡିଙ୍କର ସେବା କରୁଛୁ। ଆପଣ ଦେଖନ୍ତୁ, ତେଣୁ କଥା ହଉଛି prevention is better than cure. ଆମେ ସେଇ ପୁଅ ଝିଅ ପଚାରୁନୁ, ପୁଅ ଝିଅ, ପୁଅ ଝିଅ, ନାତି ନାତୁଣୀ ନାତୁଣୀ ହେଇକି ରହୁଛୁ, କିନ୍ତୁ ଏପଟେ ସମାଜର ସମ୍ପର୍କ ଗଢୁନୁ, ପଡିଶା ସହିତ ସମ୍ପର୍କ ଗଢୁନୁ, କୋଉ ସଂସ୍ଥା ସହିତ ସମ୍ପର୍କ ଗଢୁନୁ। ଆଉ ଗୋଟେ କଥା ଏକ୍ସାମ୍ପଲ ଆପଣ କହିଦଉଛି ଯେ ଆମର ଯୋଉ ପୋଖରୀପୁଟରେ ଆମେ ଯୋଉ ମହାବୀର ସିନିୟର ସିଟିଜନ ଫୋରମ ହେଇଛି, ଆମେ ସେଭଳି ଏଭଳି ବନ୍ଧୁତା କରିଛୁ। ତା ଦେହରେ ଆମେ 7-8 ଜଣ ଲୋକଙ୍କର ଗୋଟେ ଟିମ୍ ଗଢିଛୁ, ତାଙ୍କର ଫୋନ ନମ୍ବର ସମସ୍ତଙ୍କୁ ଦେଇଛୁ। ରାତି 12ଟାରେ, 1ଟାରେ, 2ଟାରେ ଯାହାର ଦରକାର ହବ ଫୋନ କରିବ। ଆମେ ସେଇଭଳି ଭାବରେ 6 ବର୍ଷ ବିତୁ, 5 ବର୍ଷ ପୁରି 6 ବର୍ଷ ଚାଲିଛି। ତେଣୁ ଆମେ ଏଇ ଯେ ତିଆରି କଲୁ, ଅବଶ୍ୟ ସେଇଠି ତ ମୁଁ ବସିକି ସମସ୍ତଙ୍କୁ କଲି, ତିଆରି କଲୁ। ସବୁ ଲୋକ ଆସିବେନି ଆଜ୍ଞା, ବହୁତ ଲୋକ ଅଛନ୍ତି ସେ ବରିଷ୍ଠ ନାଗରିକ ଭୋଗୁଛନ୍ତି, ସେ ମେମ୍ବରସିପ ଦବାକୁ ବି ଆସିବେନି। କମ୍ପ୍ଲିମେଣ୍ଟ ମାନେ ଖାଲି କହିବେ ମୁଁ କିଛି ନାହିଁ, ଲୋଭ କରି ବସିବେ, ମରିଯିବେ, ସେ ପଇସା ଅଟୋମେଟିକାଲି ନୋମିନି ନବ। ଆମର ଏଠି ଅଛି ଯୋଉଟା ବରିଷ୍ଠ ନାଗରିକ ସଂଘ, ଆମେ କାହାର କଣ ଦେହ ହେଲେ, କାହାର କଣ ଦେହ ହେଲେ ଯାଇକିରି ସେଠିକିରି ଆମର ପହଞ୍ଚି ଯାଉଛନ୍ତି। ଏଇଠି ବି ଦିନେ ମନମୋହନ ପାତ୍ର, ଆମର ଯିଏ ବି ମେମ୍ବର ଅଛନ୍ତି, ମନମୋହନ ପାତ୍ର ଯିଏ ଆମର ପ୍ରବଚନ ଦେବେ, ସିଏ ବି କହୁଥିଲେ ସେତେବେଳେ ଯୋଉଟା କରିକି ତାଙ୍କର ଯେତେବେଳେ ସ୍ତ୍ରୀଙ୍କର ଦେହାନ୍ତ ହେଲା, ସିଏ ମାନେ ହଠାତ୍ ଜାଣିପାରିଲେନି। ଆମେ ସମସ୍ତେ ଯାଇକି ପହଞ୍ଚି ଗଲୁ ସେଠି, କଣ ହେଲେ ସେ ଜାଣି ପାରିଲେନି, କେତେ କଣ ଆରେଞ୍ଜମେଣ୍ଟ ଫଟାଫଟ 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 ସବୁ ହେଇଗଲା। ତେଣୁ ଆମ ଭିତରେ ଏମିତି ବଣ୍ଡିଙ୍ଗ ଅଛି, ଆମେ 7-8 ଜଣଙ୍କ ନାଁ ରଖିଛୁ। ରାତି 12ଟା ହଉ, 1 ହଉ, 2ଟା ହଉ, 3ଟା ହଉ, ଫୋନ କଲା ମାତ୍ରେ ଆମେ ଯାଇକି ପହଞ୍ଚିଗଲୁ। ତେଣୁ ଆପଣ ମାନଙ୍କୁ ଦେଖନ୍ତୁ, ଆମକୁ ସବୁ ସମସ୍ୟାର ସମାଧାନ ଅଛି, ସବୁର ଅଲ୍ଟିମେଟମ୍ ଅଛି, କିନ୍ତୁ ଆମେ ଟିକେ ନାକୁ ବ୍ରଡ ହୃଦ ହବା, ଆମେ ଟିକେ ତ୍ୟାଗ କରିବା, ଦବାକୁ ଯିବା, ତାହେଲେ ଯାଇକିରି ଆମେ ପାଇବା, ଦେଲେ ପାଇବା। କିନ୍ତୁ ଆମେ ଯଦି ବ୍ୟକ୍ତିକେନ୍ଦ୍ରିକ ହେଇଗଲେ, ସେ କୂପମଣ୍ଡୁକ ହେଇକି ରହିଗଲେ, ସେଟା ହବନି। ଆମେ କାହାର, ଆମେ ପୁଅ ଝିଅଙ୍କର ଅମଙ୍ଗଳ ପାଞ୍ଚୁନୁ, ଆମେ ଅମଙ୍ଗଳ କାହାର ପାଞ୍ଚୁନୁ, କିନ୍ତୁ ବାବା ତମେ ଭଲରେ ଥାଅ, ଆମେ ଭଲ। ତେଣୁ ସେଇଠି କଥା ହଉଛି ଯେ ଆମେ ମାନେ ବେଳ ଥାଉ ଥାଉ ଟିକେ ସାବଧାନ ହବା। Prevention is better than cure. ତେଣୁ ଏଇଭଳି ଯେମିତି ଆମର ଅମର ସାଥୀ ଅଛି ଏବଂ ବହୁତ ଲୋକ ବି ଲେଖି ଦଉଛନ୍ତି ଅମର ସାଥୀ କି, ଦେଖ ମୋ ପୁଅ ଝିଅ ବାହାରେ ରହିଲେ ଆସିପାରିବେନି, ମୋର ଦେହାନ୍ତ ହେଇଗଲା, ଆପଣ ମୋର ଦାୟିତ୍ୱ ନେବେ। ଭଲ ଲୋକ ଥାଇକିରି ବି ମାନେ ତାଙ୍କ ପୁଅ ଝିଅଙ୍କ ସହିତ ଅପଡ଼ ନାହିଁ କି ଜାଣିଛନ୍ତି କିଏ ଆସିବ କିଏ ନ ଆସିବ, କିଏ ଆସିବନି, ଆପଣ ମାନେ ଭଲ ଜାଣିଛନ୍ତି, ଆସିପାରୁନାହାନ୍ତି। ତେଣୁ ଏଇ ଯୋଉ ପ୍ରାକ୍ଟିକାଲ ଜିନିଷ, କଳ୍ପନା ଏରିଆରେ ଜଣେ ଭଦ୍ର ମହିଳା ସ୍ୱାମୀ ରହୁଛନ୍ତି, ସ୍ୱାମୀ ଡେଡ ବଡି 2 ମାସ, 2 ଦିନ ପଡିଗଲା, ପଡିଶା ଘର ସବୁ ଆସିଗଲେ, ପୁଅ ଝିଅଙ୍କୁ କଲେ ସିଏ ଆଉ ନାହିଁ, ଆସିପାରୁନି, ଟିକଟ ପଡୁନି, ବେଳ ନାହିଁ, ଅମକ ନାହିଁ କଲେ, ସେ ତାଙ୍କୁ ଶବ ସଂସ୍କାର କଲେ। ତା ପରଦିନ କଣ ହେଲା, ତାଙ୍କ ସ୍ତ୍ରୀ ସେ ଯୋଉ ଲେଡି କଣ କଲେ, ସେ ଏଣ୍ଟାୟାର ଯୋଉ ଜିନିଷ ଅଛି ତାକୁ ହିସାବ କରିଦେଲେ ଏବଂ ଗୋଟେ ଟ୍ରଷ୍ଟକୁ ଦେଇଦେଲେ। ସେ ଟ୍ରଷ୍ଟ ବର୍ତ୍ତମାନ ତାଙ୍କର ଦାୟିତ୍ୱ ନଉଛି। ସେ ଟ୍ରଷ୍ଟକୁ ଦେଇଦେଲେ, ମୁଁ ଦେଲି ଏତିକି, ମୋର ଏତିକି, ତମମାନେ କର। ତେଣୁ ଆମକୁ ପ୍ରିଭେନ୍ସନ ବେଟର ଦାନ କ୍ୟୁର ଅଲ୍ଟରନେଟିଭ ଟା ତାକୁ ଡେଭଲପ କରିବାକୁ ପଡିବ। ନହେଲେ ଆପଣ ସେ ଯୋଉ ପରିସ୍ଥିତି ମୁଁ କହିଲି, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି। ତେଣୁ ପଡିଶା ଘର ସବୁ ଘର ଆମେ ଆସନ୍ତୁ ଏକାଠି ହବା ଏବଂ ଆଗ ଦେଲେ ପାଇବା, ତ୍ୟାଗ କଲେ ପାଇବା। ଆଉ ସେଇଭଳି ଭାବରେ ଆମେ ଗୋଟେ ଭଲ ସମ୍ପର୍କଟାକୁ, ଆପଣ ଜାଣିଛନ୍ତି ରକ୍ତର ସମ୍ପର୍କ ନୁହଁ, ଭାବର ସମ୍ପର୍କ, ରକ୍ତର ସମ୍ପର୍କ ନୁହଁ, ଭାବର ସମ୍ପର୍କ। ଆଜି ମୁଁ ଯେତିକି କଣ୍ଟ୍ରି ସହିତ କନେକ୍ଟେଡ ଅଛି, ଅଧିକାଂଶ ଜାଗାରେ ସେମାନେ ଅଲ୍ଟରନେଟିଭ ଆରେଞ୍ଜ କରିସାରିଲେଣି। ଜାଣିଛନ୍ତି ମୋରି ପାଖରେ ଭଣଜା ଅଛି, ତାକୁ ଆଣି ତାକୁ ରଖେଇ ତାକୁ ଇଭିନ୍ ଆହୁରି ବହୁତ ଜାଗାରେ ମାନେ ଛୋଟ ପିଲା ଦିନୁ ପିଲାଙ୍କୁ ରଖିକି ତାଙ୍କୁ ବାହାଘର କରି ଏମିତି ଦେବେ। ଭଦ୍ର ବ୍ୟକ୍ତି ତାଙ୍କୁ କିଏ ପଚାର, ସିଏ ଗୋଟେ ଝିଅ ଟିକେ ଘରେ ରଖିଥିଲେ, ତାକୁ ରଖି ପଢେଇ ତାକୁ ବାହାଘର କରି ତାକୁ ସାବିତ୍ରୀ ଯେମିତି ନିଜ ଝିଅକୁ କରନ୍ତି ତାଙ୍କୁ କରୁଥିଲେ, ସିଏ ବର୍ତ୍ତମାନ ତାଙ୍କର ସାହା ହେଇଛି, ସିଏ ଆସି ତାଙ୍କର ସବୁତକ ସେବା କରୁଛି। ଇଭିନ୍ ଅନ୍ୟ ଜିଲ୍ଲାରୁ ବି ଲୋକ ଆଣି ଯେ ପାଖରେ ରଖିଥିଲେ, ତାଙ୍କୁ ପାଖରେ ରଖି ଘର ଦେଇ, ପାଖରେ ପଛପଟେ ଘର ଦେଇ, ତୁ ଏଇଠି ରହିବୁ, ତୁ ଏଠି ଖାଇବୁ, କିଛି ନହେଲେ ତ ହବ କରୁ। ଭଲ ଭାବରେ ମୁଁ ଦେଖିଛି ଏଭଳି ବହୁତ ଏକ୍ଜାମ୍ପଲ। ତେଣୁ ଆମେ ସେଇଭଳି ଭାବ କରିବା ଯାହା ଭାଇ କହିଲେ। ଆମେ ସେ ମାନେ ଭଲ ଲୋକଙ୍କର ଅଭାବ ନାହିଁ, କିନ୍ତୁ ଆମକୁ ଖୋଜିବାକୁ ପଡିବ, ପ୍ରଥମେ ବାହାରକୁ ପଡିବ, ବ୍ରଡ ହବାକୁ ପଡିବ, ଦବାକୁ ପଡିବ, ଆଉ ଗୋଷ୍ଠୀ। ଆଉ ଲାଷ୍ଟ କଥା ହେଲା, ଆପଣ ଦେଖନ୍ତୁ ନା, ସଂଯୋଗ ସେଇଥିପାଇଁ ହେଇଛି। ଏଇ ଯୋଉ ସଂଯୋଗ 120 ଜଣ, ଇଏ ଖାଲି ସଂଯୋଗ ଗ୍ରୁପରେ ଫଟୋ କପି ଫରୱାର୍ଡ ପେଜ ପକେଇବାକୁ ହେଇନାହିଁ, ଏ ସମ୍ପର୍କ ହେଇଛି। ଦେଖନ୍ତୁ ଆଜି ଯୁଗଳ ଭାଇ କଣ କହିଲେ, ମତେ ଛାତି କୁଣ୍ଢେ ମୋଟ ହେଇଗଲା। ଯୁଗଳ ଭାଇ କହିଲେ ମୁଁ ସଂଯୋଗ ସହିତ ଅଛି। କଣ ସେ ଆମେ ତାଙ୍କୁ କିଛି ପ୍ରେମ ଦଉଛୁ, ଏଠି କଣ ହଉଛି, ମୁଁ ସଂଯୋଗ ସହିତ ଅଛି, ଦେଖେ ଡାକିଲେ କହିବି, ତାଙ୍କୁ ତ ଦେହ ଭଲ ନଥିଲା କହିଲେ, ଆଉ ଯେତେବେଳେ ଡାକିବ କହିବେ ମୋ ସହିତ ସମ୍ପର୍କ ଅଛନ୍ତି। ଏଇ ଯୁଗଳ ଭାଇ ମତେ ବରିଷ୍ଠ ନାଗରିକ ଅଲ ଓଡିଶା ପାଇଁ ଟକ୍ ଡାକିଥିଲେ ଏବଂ ବ୍ରହ୍ମକୁମାର ତାଙ୍କର ଏଲଆଇସି ଅଫିସର ରିଟର୍ନ ହେଇଥିଲେ, ମତେ ଡାକିଥିଲେ ଭାଇ, ତାଙ୍କର ମୋର ଏତେ ଭଲ ସମ୍ପର୍କ, ମୁଁ ତାଙ୍କୁ ମୁହଁରେ କହେ, ସେ ମତେ ମୁହଁରେ କହନ୍ତି, ଏବଂ ମାନେ ଏଭଳି ଭାବରେ ମୁଁ ତାଙ୍କୁ ଦେଖିଛି ସେବା ମନୋବୃତ୍ତି। ତେଣୁ କିଏ ସେ ମୋର କିନ୍ତୁ ସମ୍ପର୍କ। ଆଉ କାଲି ଯଦି ମୋର କଣ ଦେହ କଣ ହୁଏ, କେହି ଯୁଗଳ ଭାଇ ଦୌଡ଼ିକି ପଳେଇ ଆସିବେ। ତେଣୁ ସଂଯୋଗ ଏଇ ଯୋଉ ଆମର ବାବାଜୀ ଭାଇ ମୋ ଦେହ ଆପଣ ଦେଖନ୍ତୁ, ସଂଯୋଗର ବାବାଜୀ ବିଶ୍ୱାଳ କଥା କହୁଛି। ମୁଁ ଟିକେ ନାକୁ ଅସୁସ୍ଥ ଅସୁସ୍ଥ ହେଇଯାଇଥିଲା ଯେ ଆପଣ ବିଶ୍ୱାସ କରିବେ ବାବାଜୀ, ମୁଁ ଏଠି କହିଦଉଛି। ବାବାଜୀ ଭାଇ ଆସି ପହଞ୍ଚି, ସେତେବେଳେ ଭଗବାନ ପଣ୍ଡା ବମ୍ବେରୁ ଆସିଥିଲେ, ତାଙ୍କୁ ଧରି ପହଞ୍ଚି, କଣ ହେଇଛି, ମୁଣ୍ଡ ବିନ୍ଧୁଛି, କିଛି ନାହିଁ, ଆପଣ ଅଳ୍ପ ସାଙ୍ଗେ ସାଙ୍ଗେ ଫୋନ କରି ଯାଇକିରି ଇଏ କରିକିରି ଯୋଉ ଡକ୍ଟର ଲାଲ ପାଥୋଲୋଜି କି ତାର ଏକ୍ଜିକ୍ୟୁଟିଭ ଫୋନ କରି, କାଲି ଆସିବୁ, ନବୁ, ପୁରା ଟେଷ୍ଟ ହବ, 2023 ହବ। ମୁଁ ଆଁ କରି ଅନେଇଛି, କୋଉ ଜନ୍ମରେ ମୁଁ ପୁଣ୍ୟ କରିଥିଲି। ମୁଁ ଏଠି ବି ଖୋଲିକିରି କହୁଛି, ବାବାଜୀ ଭାଇ ଅଛନ୍ତି କି ନାହିଁ ଜାଣିନି। ସାଙ୍ଗେ ସାଙ୍ଗେ ସେ ଇଏ କରି ଅମକ କରି ତା ପରଦିନ 7:30 ସେ ଲୋକ ଆସିଲା, ମୋର ବ୍ଲଡ ନେଲା। ମୁଁ କହିଲି, ମୁଁ ତ କିଛି ଏଲୋପାଥିକ ଔଷଧ ଆଜି ଯାଏ ଖାଇନି, ବ୍ଲଡ ଫ୍ଲଡ ଟେଷ୍ଟ ନାହିଁ, ଆପଣ ଟେଷ୍ଟ କରିବେ, ଆପଣ ଖାଲି କହିଲେ କଣ ହବ? ସେ ଆସି ନେଇଗଲା। ମୁଁ ତାକୁ କହିଲି, ତମ ଫିସ୍ କେତେ? ନା, ସେ ବାବାଜୀ ସାର୍ ଦେଇ ଦେଇଛନ୍ତି। ମୁଁ ଓପନଲି ଏଠି କହୁଛି, ସେ ବାବା ସାର୍ ଦେଇ ଦେଇଛନ୍ତି। ଫୋନ କର, ନାଇଁ ଆଜ୍ଞା ଭାଇ, ଆପଣ କହିଲେ ମୁଁ ମତେ ସେବା ଦିଅନ୍ତୁ, ମୁଁ ସାନ ଭାଇ, ଆପଣ ବଡ ଭାଇ, ସେବା କରିବାକୁ ହନୁମାନ। କିଛିଟା ପୁଣ୍ୟ କରିଥିଲେ ଏଭଳି ଲୋକ ମିଳିବ। ଯେତେ ଯାହା କହିଲି, ତାପରେ ଧଡ଼ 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 ସବୁ ସବୁ ହେଇଗଲା କଷିକି। ତେଣୁ ଆସନ୍ତୁ ସମ୍ପର୍କ କରିବା। ଆଉ ସଂଯୋଗ ଆମର ସେଇଥିପାଇଁ ହେଇଛି। ଆଉ ଦେଖନ୍ତୁ, ଗୋଟିଏ କଥା ଆପଣ ମାନେ କାଲି ଦେଖିଦେବେ ଜିନିଷରେ, ଏଇ ସଂଯୋଗରେ ମୁଁ ଦେଖିଥିଲେ, ଆସନ୍ତୁ ଆମେ ଖାଲି ଭିଡିଓ ପକେଇଦବା ନାହିଁ, ଆପ୍ରିସିଏଟ କରିବା ନାହିଁ, କବିତା ଲେଖିଦେଲେ ହବ ନାହିଁ କି ଅମକ କଥା ନାହିଁ, କିଛିଟା କାମ କରିବାକୁ ପଡିବ। ଆମେ ଯୋଉ ସଂଯୋଗ ସହାୟତା ଗ୍ରୁପ ହେଲା, 31 ଜଣ ବାହାରି ଆସିଲେ, 5ଟା ଗ୍ରୁପ ହେଲା। କାଲି ଦେଖିଲେ ନା, କାଲି ଯାଇକିରି କାଲି ଅଗଷ୍ଟ 15ରେ ଗ୍ରୁପ 1, ଗ୍ରୁପ 2 ଯାଇକିରି କିଭଳି ବାଣ୍ଟିଛନ୍ତି, କି ଆନନ୍ଦରେ ଫୁଟିଛନ୍ତି। ଆସନ୍ତା କାଲି ଗ୍ରୁପ ସକାଳେ ଗ୍ରୁପ 4 ଶୁଭେନ୍ଦୁ ଭାଇ, ଆଉ 3:30ରୁ 4ଟା ଭିତରେ ଗ୍ରୁପ 3 ଆମର ମଧୁସ୍ମିତା ମଣିଆ ସୁତାର ସାର୍, ସେମାନେ ବାଣ୍ଟିବେ 4ଟା। କେତେ ମାନେ ଶହ ଶହ ସଂଖ୍ୟାରେ ବସ୍ତ୍ର ଆସିକି, ନୂଆ ବସ୍ତ୍ର ତା ଦେହରେ ଅଛି, ପୁରୁଣା ବସ୍ତ୍ର ବଣ୍ଟା ହେଇଗଲା, ସହାୟତା ହେଇଗଲା। ଇଏ ବୃଥା ଯିବ ନାହିଁ। ଯେତେ ପୁଣ୍ୟ କରିବେ ଆଜ୍ଞା, ଉପରୁ ଆପଣଙ୍କର ଆଶୀର୍ବାଦ ଆସିବ, ଉପରେ ସେ ଜିନିଷ ରହିବ। ମନେ ରଖନ୍ତୁ, ଯେତେ ଆମର ଟଙ୍କାକୁ କନଭର୍ଟ କରିବା ପୁଣ୍ୟରେ। ଆମେରିକା ଯାଉଛେ, ଟଙ୍କାକୁ କନଭର୍ଟ କରୁଛେ ଡଲାରରେ। ଆମେ ଲଣ୍ଡନ ଯାଉଛେ, ଟଙ୍କାକୁ କନଭର୍ଟ କରୁଛେ ପାଉଣ୍ଡରେ। ଆସନ୍ତୁ ଏଇ ଟଙ୍କା ଯୋଉଛନ୍ତି, ତାକୁ କନଭର୍ଟ କରିବା ପୁଣ୍ୟରେ, ତାକୁ କନଭର୍ଟ କରିବା ଧର୍ମରେ, ତାକୁ କନଭର୍ଟ କରିବା ସେବାରେ, ତାକୁ କନଭର୍ଟ କରିବା ଭକ୍ତିରେ। ଭକ୍ତର ଦାସ ଆମେ ଯୋଉ ଆଜି ହେଲା, କଣଟା ହେଲା, ଆଇଡିଆ ହେଲା, 31 ଜଣ ବାହାରି ଆସିଲେ, କାଲି ଦି ଜାଗାରେ ବଣ୍ଟା ହେଲା। ବିଜୟଲକ୍ଷ୍ମୀ ଭଉଣୀ କଣ କହିଲେ, ସେ ପିଲାଙ୍କ ସହିତ ଆମେ ନାଚିଲୁ, ଗାଇଲୁ, ଗୀତ କଲୁ, କି ଆନନ୍ଦ। ସେ ଆନନ୍ଦ ଟିକେ ପାଇଁ କିଏ କ୍ଲବକୁ ଯାଉଛି, ଦି ପେଗ ମାରୁଛି, କିଏ ଆଉ କୋଉଠି ଡ୍ୟାନ୍ସ କରୁଛି, କିଏ ଜୁଆ ଖେଳୁଛି। କିନ୍ତୁ ଆମର କୋଉଠି ଗଲୁ? ବସ୍ତିକି ଗଲୁ। ଆଉ ଏଠି ପ୍ରଦୀପ ଭାଇ ଲେଖିଲେ, ବିଚୁପଡି ବସ୍ତିରେ ଦେଲି ବେଳେ ସେ କହିଲେ, ଚାଲନ୍ତୁ ବି କୁ ଯିବା। ଦେଖିଲେ ସେଠି ସୁଦେଶନା ଭଉଣୀ, ଅମକ, ଆମର ରଞ୍ଜିତ ତ୍ରିପାଠୀ କୋଭଳି ବସିକିରି ବାଣ୍ଟୁଥିଲେ। ସେ ଆନନ୍ଦ କୋଉଠୁ ଆସିବ? ତେଣୁ ଏଇଭଳି କାର୍ଯ୍ୟରେ ଲିପ୍ତ ରହିଲେ ଆମକୁ ଆନନ୍ଦ ଆସିବ, ଲୋକେ ଆସିବେ ଏବଂ ସେଇଭଳି ସାହାଯ୍ୟ ହବ ଆଜ୍ଞା। ଆଉ କୋଉଠି ମିଛ ମାୟାର ସଂସାର, ମିଛ ମାୟାର ସଂସାର। ବିଜୟଲକ୍ଷ୍ମୀ ଭଉଣୀ ଗୋଟିଏ କଥା କହିଲେ, ମୁଁ ତାଙ୍କୁ ବି କହିଥିଲି ଯେ ଆମେ ଅହଙ୍କାର ଛାଡିବା, ମୁଁ କିଛି କରୁନି, ସେମାନେ ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି, ସେମାନେ ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି। ଆପଣ ଭାବନ୍ତୁ ଜିନିଷ କଥା, କୋଉଠି କୋଉଠି। ମୋର ଯୋଉ ଫୋର୍ଥ ଭଉଣୀ ଅଛି ଚନ୍ଦ୍ରଶେଖରପୁରରେ, ସେ କହିଲା, ଭାଇ ମୁଁ କିଛି ଦେବି। ମୁଁ ରଘୁନାଥପୁର ଶରତ ତ୍ରିପାଠୀ କହିଲି, ଗ୍ରୁପ 1 ର ଯିବ, ସେ କଣ୍ଟାକ୍ଟ କଲା, ଇଏ ଅଟୋରେ ପଠେଇଦେଲା, ସେ କାରରେ ଆସିଲେ, 25-30ଟା ବସ୍ତ୍ର ନେଇଗଲେ। ଆପଣ ଦେଖନ୍ତୁ ଆଜ୍ଞା। ଆଉ ମନେ ରଖନ୍ତୁ, ଏଇ ଯୋଉ ଧର୍ମ କାମ, ଏଇ ଯୋଉ, କାରଣ ମୁଁ ବସ୍ତି ବସ୍ତି ଅନାଥାଶ୍ରମ ଏବଂ କାଲି ବି ଯାଇଥିଲି ପୋଲିସ କମିଶନର ବସ୍ତିକୁ ଚାଲ। ଆପଣ ଜାଣିଛନ୍ତି, ଗତକାଲି କମିଶନର ପୋଲିସ ତରଫରୁ ଯୋଉ ବସ୍ତି ମାନଙ୍କରେ ଯୋଉ ପିଲାମାନେ 10th pass କରିକି ଏ ପ୍ଲସ, ଏ1 ରଖିଛନ୍ତି, ତାଙ୍କୁ ଦିଆଗଲା, ଫେଲିସିଟେସନ କରାଗଲା ବସ୍ତି ମାନଙ୍କୁ। ଆମେ ବି କେତେ ପିଲାଙ୍କର ନାଁ ଦେଇଥିଲୁ। କାଲି ମତେ ଡାକିଥିଲେ, ମୁଁ ଯାଇଥିଲି, ମୋ ଆଖି ଲୁହ ହେଇଗଲା। ଯେତେବେଳେ ମୁଁ ବସିଛି, ପୋଲିସ କମିଶନର ଭାଇ, ଆପଣ ଆସନ୍ତୁ ନା ଉପରକୁ, ଆପଣ ପିଲାଙ୍କୁ ଦେବେ। ସେ ପିଲାମାନେ ଯେତେବେଳେ ଆସୁଥାନ୍ତି, ନଉଥାନ୍ତି, କି ଆନନ୍ଦ! କି ତାଙ୍କୁ ରେକଗ୍ନିସନ ଦେବ? ବସ୍ତିର ପିଲା 10th class pass କରିଛି, ଏ ପ୍ଲସ, ତାଙ୍କୁ ରେକଗ୍ନିସନ ଦେଲା ପୋଲିସ କମିଶନ, ସାଲ୍ୟୁଟ। ତେଣୁ ଆସନ୍ତୁ ଏଇଭଳି ଆମେ କାମରେ, ଏଇଭଳି ମାନେ ଚାରିଟେବଲ କାମରେ, ସମାଜ ସେବାକାରେ ଇନଭଲଭ ହେଇଯିବା। ଆମର ସମ୍ପର୍କ ବଢିଯିବ, ବନ୍ଧୁ ବଢିଯିବ, ରୋଗ ଛାଡିଯିବ। ମୁଁ ଗ୍ୟାରେଣ୍ଟି ଦଉଛି, ରୋଗ ଛାଡିଯିବ, କଥାରେ ନୁହଁ, ଆଚରଣରେ। କାଲି ଯୋଉ ବିଜୟଲକ୍ଷ୍ମୀ ଭାଇଙ୍କୁ, ଭଉଣୀଙ୍କୁ ପଚାରନ୍ତୁ, ହେମନ୍ତ ଦାସଙ୍କୁ ପଚାରନ୍ତୁ, ପ୍ରଦୀପ ମହାନ୍ତିଙ୍କୁ ପଚାରନ୍ତୁ, ସୁଦର୍ଶନ ଭଉଣୀଙ୍କର ଫଟୋ ଦେଖିଛନ୍ତି, କଣ ତ ଘରୁ ଆଣିକିରି କରିକି ଯୋଉ ଦେଲେ, ସେଇଟା ହଉଛି ସବୁଠୁ ଆନନ୍ଦର କଥା। କାଲି ପୁଣି ଦିଟା କଥା। ତେଣୁ ମୁଁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି, ଏଇ ସଂଯୋଗ ସେଇଥିପାଇଁ ହେଇଛି। ଆସନ୍ତୁ ସଂଯୋଗରେ ଏମିତି ବଣ୍ଡିଙ୍ଗ ହେଇଯିବା, ଯେମିତି କାଲି ରାତିରେ ରେଣୁକା ଭଉଣୀଙ୍କର କଣ ହେଲେ ଫୋନ ପାଇଲେ, ସେଠି ଦୌଡ଼ିଲା ସୁତାର ଭାଇ, ସେଠି ଦୌଡ଼ିଲା ହର ଭାଇ, ସେଠି ଦୌଡ଼ିଲା ବାବାଜୀ ଭାଇ। ଏଇ ସମ୍ପର୍କରେ ଆପଣଙ୍କର ପରିବାର। ଆସନ୍ତୁ ଏ ସଂଯୋଗ ପରିବାରକୁ ଧରି ନିଅନ୍ତୁ, ମୋର ପରିବାର, ଆମର ପରିବାର, ସମସ୍ତଙ୍କର ପରିବାର। ଏଠି କେହି ପରଫେକ୍ଟ ନୁହଁ, ଭୁଲ ରହିବ, ମୋର ରହିବ, ଆପଣ ରହିବ। କାନ ଧରିବା, ଭୁଲ ମାଗିବା, ଅନ୍ୟକୁ କ୍ଷମା ଦେଇଦବା, ପ୍ରେମ ସେ ବନ୍ଧା ହେଇକିରି ଚାଲିବା ସବୁ ଜିନିଷ। ଏଇଟା ହେଲା, ଏତିକି ହେଲା ମୋର କଥା। ଆଉ ପୁଣି ଥରେ ଯୁଗଳ ଭାଇକି କହୁଛି, ଆପଣଙ୍କୁ ମୁଁ ସାଲ୍ୟୁଟ କରୁଛି। ଆପଣଙ୍କ ଦେହ ଥାଉ। ଏ ବୟସରେ ଆପଣ ସେ ଚାଲିଛନ୍ତି, ଗୋଟିଏ ପରେ ଗୋଟିଏ ଆପଣ ୱେବିନାର ଚଲାଉଛନ୍ତି ଏବଂ ସେପଟେ ବିଭିନ୍ନ ଜାଗାରେ ଯାଉଛନ୍ତି ଏବଂ ମତେ ଯେମିତି ଭିଡୁଥିଲେ ସେମିତି ଭିଡୁଥାନ୍ତୁ, ଯିବି ଏବଂ କରିବାରେ। ପୁଣି ଥରେ ରହୁଛି, ଆସନ୍ତୁ ଆପଣ ମାନେ ଯୋଉମାନେ ସଂଯୋଗରେ ଅଛନ୍ତି ସେମାନେ ଗର୍ବ ଅନୁଭବ କରନ୍ତୁ ଯେ ଆଉ ତାଙ୍କର ଅସୁବିଧା କିଛି ନାହିଁ। ଥରେ ଫୋନ କରିକି ଦେଖନ୍ତୁ, ଥରେ ଜଣେଇକିରି ଦେଖନ୍ତୁ, ସେଠି ଲୋକ ଆପଣ ପାଖରେ ଯାଇକି ସଞ୍ଜବେଳେ ପହଞ୍ଚିଯିବେ, ରାତି 12ଟାରେ ପହଞ୍ଚିବେ, 1ଟାରେ ପହଞ୍ଚିଯିବେ। ମୁଁ ଏ ଗ୍ୟାରେଣ୍ଟି ଦଉଛି, ସେ ଜଗନ୍ନାଥଙ୍କ ନାଁରେ ଶପଥ କରିକିରି ଗ୍ୟାରେଣ୍ଟି ଦଉଛି। ଏ ସଂଯୋଗ ସେଇଥିପାଇଁ ହେଇଛି, ସଂଯୋଗ ହେଇନାହିଁ ବିଭିନ୍ନ ପ୍ରକାରର ଏଇଭଳି ଇଏ କରି। ଦେଖନ୍ତୁ, ସୁଧାର ଭାଇ କମିଟେଡ, ପ୍ରତି ଗୁରୁବାର ଦିନ ଚାଲିଛି। ଆଜି ସପ୍ତାହରେ 103ଟା ୱେବିନାର ହେଇଗଲାଣି, କୌଣସି ହ୍ୱାଟ୍ସଆପ ଗ୍ରୁପରେ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏକଥା ମନେ ରଖନ୍ତୁ। ତେଣୁ ଇଚ୍ଛା ହେଲା କହିବାକୁ, ବହୁତ ବୋଧେ କହିଦେଇଛି। ପୁଣି ଥରେ କହୁଛୁ, ଯୋଉ ଭଳି ଭାଇ ଭଉଣୀ ମାନେ ଆମର ବରିଷ୍ଠ ନାଗରିକ ଅଛନ୍ତି, କେବେ ମନ ଦୁଃଖ କରନ୍ତୁନି। ଆମେ ଅଛୁ ନା, मैं हूं ना, हम है ना। ବାସ୍, ରହିଲି, ନମସ୍କାର, ରହିଲି, ନମସ୍କାର। ନମସ୍କାର, ନମସ୍କାର। ଆଉ ପ୍ରମୋଦ ଭାଇ। ହଁ ଭାଇ। ହଁ, ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଚାଲନ୍ତୁ। ଧନ୍ୟବାଦ ଆପଣଙ୍କୁ। ଭାଇ, ଆଉ ହର ଭାଇ କହିଲା ପରେ ଆଉ କିଛି କହିବାର ମୋର ଭାବୁନି। ଯୁଗଳ ଭାଇ ତ ସବୁ ବୁଝେଇ ହର ଭାଇ କନକ୍ଲୁଡ କରିଦେଲେ। ଡାଇଲ୍ୟୁଟ କରିକି ପୁରା ଆକ୍ଚୁଆଲ ଇଏକୁ, ପୋଜିସନକୁ ଆମକୁ ନେଇଗଲେ। ପ୍ରାକ୍ଟିକାଲି ଆମେ କୋଉଠି ବର୍ତ୍ତମାନ ଅଛନ୍ତି, କେହି କାହାର ଇଏ ନୁହନ୍ତି। ଆମ ଏଇ ସଂଯୋଗ ପରିବାର ହିଁ ଗୋଟେ ନିଜ ପରିବାର ବୋଲି ଭାବିବା ଏବଂ ସମସ୍ତେ ଏକାଠି ହେଇକି ଏକଜୁଟ ହେଇ ରହିଲେ ଆମେ ପରସ୍ପରକୁ ସାହାଯ୍ୟ କରିବା, ଆମେ ହିଁ ଆମର ସାହାଯ୍ୟ ହେଇପାରିବା, କରିପାରିବା। ତେଣୁ ୟାଠୁ ବଡ ଜିନିଷ କିଛି ହେଇପାରେ ନା। ପିଲାମାନେ କେହି କାହାର ନୁହନ୍ତି କି ସିଏ ତାଙ୍କ ନିଜ ବାଟରେ ଚାଲିଲେ, ଆମେ ଏଣିକି କେମିତି ଯେତେ ଦିନ ବଞ୍ଚିବା, କେମିତି ଭଲରେ ବଞ୍ଚିବା, ସେଇଟା ଆମେ ଆମ ଭିତରେ ଚିନ୍ତା କରି ଜଣେ ଜଣେ ହାତକୁ ଧରିକି ଟାଣି ଟୁଣିକିରି କେମିତି ହେଲେ ବଞ୍ଚିଯିବା, ଏହା ହିଁ ଭାବିବା। ଭାଇ କହିଲେ ଏବଂ ମନରୁ ସଞ୍ଚୟ ସଂଶୟ ଦୂର କରିଦେଲେ। ତେଣୁ ଆମେ ବର୍ତ୍ତମାନ ସଂଯୋଗ ପରିବାର ଲୋକ ନିଜ ନିଜ ଭିତରେ ଭାଇ ଭାଇ ବୋଲି ଭାବିକି, ଭାଇ ଭଉଣୀ ଭାବିକି ଆମେ ଭିତରେ ବଞ୍ଚିକି ରହିବା, ହାତକୁ ହାତ ଧରିକି ରହିବା, କେହି କାହାକୁ ଛାଡ଼ିବାନି। ଯେମିତି ଆମ ଶେଷ ପର୍ଯ୍ୟନ୍ତ ଆମେ ଯେମିତି ଜଣେ ଭାଇ ମୋର ହାତ ଧରୁଥିବ ଯେତେବେଳେ ଆମେ ଚାଲି ଯାଇଛୁ, ସେଇଭଳି ପରିସ୍ଥିତିକୁ ଆମେ ଯିବା। ଭାଇଙ୍କର ଉଦ୍ଦେଶ୍ୟ ବହୁତ ମହାନ, ତେଣୁ ତାଙ୍କୁ ବହୁତ ବହୁତ ନମନ୍ୟ ଆଉ ତାଙ୍କୁ ବହୁତ ବହୁତ ନମସ୍କାର ଏବଂ ଧନ୍ୟବାଦ। ତେଣୁ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହବା ଏବଂ ଭବିଷ୍ୟତରେ ଆମେ ସେଇ ତାଙ୍କରି ପାଥେୟ କରି, ତାଙ୍କ ଆଦର୍ଶକୁ ପାଥେୟ କରି ଚାଲିଲେ ମୋର ବିଶ୍ୱାସ ଆମେ ନିଶ୍ଚୟ ଆମ ମନରେ ଦୁଃଖ ରହିବନି କି ସେଇ ଯୋଉ ସମସ୍ୟା ଗୁଡା ବିଷୟରେ ଆଲୋଚନା କରି ଆହୁରି ମର୍ମାହତ ହଉଛନ୍ତି ସେ ବିଷୟ ବି ଚିନ୍ତାରେ ରହିବନି। ଯାହା ଧନ ସମ୍ପତ୍ତି ଯାହା କିଛି ଅଛି ସବୁ କିଛି ତ୍ୟାଗ କରିଦେଇ ନିଜେ କେମିତି ଗୋଟେ ପରିବାର ହେଇ ରହିବା, ଗୋଟିଏ ପରିବାର ହେଇକି ସମସ୍ତେ ଏକାଠି ରହିକିରି ଶେଷ ପର୍ଯ୍ୟନ୍ତ ଚାଲିବା। ଧନ୍ୟବାଦ ସମସ୍ତଙ୍କୁ। ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଯୁଗଳ ଭାଇ ଆଉ ଭାଇମାନଙ୍କୁ ଯୋଉମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ଉପସ୍ଥିତ ରହି ଆମ ସମୟ ଦେଇ ଶୁଣିଲେ। ଆମେ ଏଥର ସୁଦେଶନା ଭଉଣୀକି ଅନୁରୋଧ କରିବା, ସେ ତାଙ୍କର ଧନ୍ୟବାଦ ଅର୍ପଣ କରିବେ। Well said, Patnaik, well said. ହଁ। ଜୟ ଜଗନ୍ନାଥ ଭାଇ, ଶୁଭୁଛି? ହଁ, କୁହନ୍ତୁ, କୁହନ୍ତୁ। ଅଭିନନ୍ଦନ। ଭଉଣୀ, ଶୁଭୁଛି। ପ୍ରଥମେ ଧନ୍ୟବାଦ ଅର୍ପଣ କରିବା ଆଜିର ସମ୍ମାନନୀୟ ଅତିଥି ସହଦେବ ଜୟସିଂ ଭାଇଙ୍କୁ। କରିଲେ ବାସ୍ନାଟା ସେତେ ହେଇଯାଏ। ତେଣୁ କେତେ ଦୂର ତାଙ୍କ ବାସ୍ନାଟା ଗଲା, କେମିତି ଆମ ଗ୍ରୁପରୁ ଗୋଟେ ଜଣେ ସମ୍ମାନିତ ଅତିଥି ଆଜିର ଅତିଥି ଆୱାର୍ଡ ପାଇଲେ, ସେଥିପାଇଁ ଗର୍ବରେ ଛାତି ଫୁଟି ଉଠୁଛି। ଏବେ ତ ଭାଷଣ ଶୁଣିକି ଆଉ ମୁଣ୍ଡରେ କିଛି ପଶୁନି। ତେବେ ତାପରେ ମୁଁ ଧନ୍ୟବାଦ ଦେବି ଆଜିକାର ବିଜୟ ସୁନ୍ଦର ଭାବରେ ସାବଲୀଳ ଭାବରେ ପାଠଗଣ କରିଥିଲେ, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ମୁଁ ପ୍ରମୋଦ ଭାଇ ଆଜିକାର ମଡରେଟରକୁ ଧନ୍ୟବାଦ ଦେବି। ଏପିସୋଡଟି ଏଇ ଅଧ୍ୟାୟଟାକୁ ଏତେ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି, ସିଏ ବି ଆଜି ଧନ୍ୟବାଦର ଯୋଗ୍ୟ, ତାଙ୍କ ପକ୍ଷେ କୃତଜ୍ଞତା ଜ୍ଞାପନ। ଆଜିର ପ୍ରବକ୍ତା ଯୁଗଳ କିଶୋର ଭାଇଙ୍କ ପାଖକୁ, ଯୁଗଳ କିଶୋର ଭାଇ ଯାହା କଣ କରାଯିବ କଣ ନ କରାଯିବ ଆମ ସମସ୍ତଙ୍କର ଅବସ୍ଥାକୁ ନେଇକି ବହୁତ ଭଲ କହିଛନ୍ତି, ବହୁତ ଭଲ ଲାଗିଛି। କିଛି ନଥିଲା ତା ଦେହରେ ଆଉ ଅପୂଜା ପାଇଁ। ଗୋଟେ ପ୍ରଶ୍ନ ଥିଲା ଖାଲି, ଯୋଉଟା କି ଆମର ତରଙ୍ଗବାଳା ପଚାରିଥିଲେ। ସେଇ ପ୍ରଶ୍ନଟି ମତେ ବି ଟିକେ ପଚାରିବାର ଇଚ୍ଛା ଥିଲା। ଯଦି ସେମାନେ ସମ୍ପତ୍ତି ନ ନେବେ, ଆମେ କଣ କରିବା? ସମ୍ପତ୍ତି ନେବେନି କି ସେବା କରିବେନି, ଏମିତି ଯଦି କହିଦେବେ, କଣ କରିବା ଆମେ? ତାପର ଉପାୟଟା ସେ ବୁଝେଇ ଦେଇଛନ୍ତି। ବହୁତ ଭଲ ଭାବରେ ଆମେ ବୁଝିଲୁ, ବହୁତ ଖୁସି ଲାଗିଲା। କିଛି ଜ୍ଞାନ ଆହରଣ କଲୁ। ଅନ୍ଧାରେ ବାଟ ଦିଶୁ ନଥିଲା, କିଛି ବାଟ ଦିଶିଲା। ଆଉ ସେ ପଥକୁ ତ ପରିଷ୍କାର କରିଦେଲେ ଆମ ହର ଭାଇ। ହର ବାବୁ ସାରଙ୍କର ଏସବୁ ଶୁଣିକି ବହୁତ ଖୁସି ଲାଗିଲା। ବହୁତ ପରିବର୍ତ୍ତିତ ଜୀବନ ହେଇଗଲା ପରି ଲାଗିଲା। ବାଟଟା, ରାସ୍ତାଟା ଦେଖାଗଲା ଆମକୁ। ବାଟଟା ଯୋଉ ଆଲୁଅ ଟିକେ ଦେଖେଇ ଦେଇଥିଲେ, ସେ ଆଲୁଅରେ ଆମେ ରାସ୍ତାଟାକୁ ଦେଖିପାରିଲେ। ସେଇ ବାଟରେ ଆମେ ଯାଇପାରିବା। ବର୍ତ୍ତମାନ କୋଉ ବାଟରେ ଗଲେ କେମିତି ଭାବରେ ଭଲ ହବ, ସେଥିପାଇଁ ଆମେ ସେ ତାଙ୍କୁ ବି ଆଉ ବେଶୀ, ସବୁଠୁ ବେଶୀ ଅଧିକ ଧନ୍ୟବାଦ ଅର୍ପଣ କରିବି ମୁଁ ମାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ, ଆମର ସୁତାର ଭାଇଙ୍କ ସହିତ, ଯେ ସେମାନଙ୍କ ପାଇଁ ଆମର ଏତେ ସୁନ୍ଦର ପ୍ରୋଗ୍ରାମଟିର ଆମେ ଅଧିକାରୀ ହେଇପାରିଲୁ। ତାପରେ ଧନ୍ୟବାଦ ଦେବି ଆଜି ଯୋଉମାନେ ପ୍ରଶ୍ନ କରିଛନ୍ତି, ସୁନ୍ଦର ଭାବରେ ପ୍ରଶ୍ନ କରିଛନ୍ତି, ରେଣୁକା ମ୍ୟାଡାମ ଆଉ ତରଙ୍ଗବାଳା ମ୍ୟାଡାମ, ଆମର ଜୟସିଂ ଇଏ ଭାଇ, ହେମନ୍ତ ଭାଇ ଆଉ ପାଟଯୋଶୀ ଭାଇ, ଭଲ ଭଲ ପ୍ରଶ୍ନ ଗୁଡା ପଚାରିଛନ୍ତି। ଆମର ଯାହା ଟିକେ କୋଉଠି କଣ ଥିଲା ବୁଝିବାର, ବୁଝିଦେଲୁ। ପରିଶେଷରେ ପ୍ରାଞ୍ଜଳକୁ ଅତି ପ୍ରାଞ୍ଜଳ ଭାବରେ ହର ସାର୍ ବୁଝେଇ ଦେଇଛନ୍ତି। ତେଣୁ ସେଥିରେ ଆଉ କିଛି ବୁଝିବାର ବାକି ନାହିଁ। ସେ ତ ପୁରା ରାସ୍ତାରେ ଦୌଡ଼ିବାର ଉପାୟ ଆମକୁ କରିଦେଲେ। ଆଉ କିଛି ବାକି ନାହିଁ ବୁଝିବା ପାଇଁ। ଆଜିର ସଭାରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକି ଶେଷରେ ମୁଁ ସଂଯୋଗ ଭାଇ ଭଉଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ, ଆଜିର ଯୋଗ ଦେଇକି ଆମେ ସମସ୍ତଙ୍କୁ କୃତାର୍ଥ କରିଛନ୍ତି। ଶେଷରେ ରହିଲି, ନମସ୍କାର। ଆଉ ଯାହାକୁ ଛାଡିଥିବି, ସମସ୍ତଙ୍କୁ ଧନ୍ୟବାଦ। ସୁତାର ହଉ, ଭାଇ। ହଁ, ପରିଶେଷରେ ସୁଚେଷ୍ଟା ଭଉଣୀଙ୍କ ବହୁତ ବହୁତ ଧନ୍ୟବାଦ। ଆଉ ସୁନ୍ଦର ଭାବରେ ଆପଣ ଆଜିର ସମାପ୍ତି ଘଟାଇଲେ ଆଜିର କାର୍ଯ୍ୟକ୍ରମର। ଆଉ ତା ସହିତ ଯେଉଁ ଭାଇ ଭଉଣୀ ମାନେ ସଂଯୋଗ ଭିତରୁ ଏବଂ ସଂଯୋଗ ବାହାରୁ ଆଜିର ଏଇ ୱେବିନାରରେ ଯୁକ୍ତ ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ଆଉ ଆଜିର ଅଧିବେଶନ ଏଥିରେ ଏତିକିରେ ସାଙ୍ଗ କରିବା, ଏଠି ରହିବା, ଆସ୍ତେ ଆସ୍ତେ ଏଥିରୁ ବିଦାୟ ନେବା। ପୁଣି ଆମେ ଏକାଠି ହେବା ଆସନ୍ତା 25 ତାରିଖ ଗୁରୁବାର ଦିନ ଆମର ପରବର୍ତ୍ତୀ ୱେବିନାରରେ, ଯୋଉଟାକି ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଛି। ରହିଲି, ନମସ୍କାର।